ହାଇ ଫ୍ରେଣ୍ଡସ୍ ମୁଁ ରାଜା ଆପଣଙ୍କୁ ଅନେକ ଅନେକ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ ଓଡ଼ିଆ ଟ୍ରିକ୍ସକୁ ଏଇଟା ଆମର ହେଉଛି କ'ଣ ନା ଜେନେରାଲ୍ ଷ୍ଟଡ଼ିର ପାର୍ଟ ଥ୍ରୀ ଯଦି ଆପଣମାନେ ହାଇସ୍କୁଲ୍ ଟିଚରର ପ୍ରିଲିମିନାରୀ ଏକ୍ଜାମ ପାଇଁ ପ୍ରିପାରେସନ୍ କରୁଥିବେ ଏଇ ଭିଡ଼ିଓଟି ବହୁତ ହେଲ୍ପଫୁଲ୍ ହେବ ଆମର କ'ଣ ହେଉଛି ନା କ୍ଲାସ୍ ଫୋର୍ ଟୁ କ୍ଲାସ୍ ଟେନ୍ ପର୍ଯ୍ୟନ୍ତ ଓଡ଼ିଶାର ଗଭର୍ଣ୍ଣମେଣ୍ଟ ବୁକ୍କୁ କ'ଣ କରୁଛୁ ସମ୍ପୂର୍ଣ୍ଣ ଶେଷ କରୁଛୁ କ'ଣ ପାଇଁ ନା ଯେହେତୁ ଏଇଟା ଓଡ଼ିଶା ଗଭର୍ଣ୍ଣମେଣ୍ଟର ଏକ୍ଜାମ ଜେନେରାଲ୍ ଷ୍ଟଡ଼ିର ଯେଉଁ ଯେଉଁ ସିଲାବସ୍ ଅଛି ସବୁ ସ୍କୁଲ୍ ଚାପ୍ଟରରେ ପାଇଯିବେ ଅପ୍ ଟୁ ଟେନ୍ଥ ଲେବୁଲ୍ ଲେଖା ହେଇଛି ସେଥିପାଇଁ ଟେନ୍ଥ ପର୍ଯ୍ୟନ୍ତ ବୁକ୍ ଆମେ କମ୍ ଫାଷ୍ଟ କ'ଣ ଥିଓରୀ କ୍ଲିୟର କରିବା ଥିଓରୀ ସିନା କରିଲେ ଆପଣ ଏମ ସିକ୍ୟୁ ଆଟେଣ୍ଡ କରିବେ ସେଥିପାଇଁ ଆମର ଏଇଟା ପାର୍ଟ ଥ୍ରୀ ଫୋର୍ କ୍ଲାସ୍ର ପରିବେଶ ବିଜ୍ଞାନ ସରିଯାଇଛି କାହିଁକିନା ସେଥିରେ ନା ଇତିହାସ ନା ଭୂଗୋଳ ନା ବିଜ୍ଞାନ ଅଲଗା ସବୁ ମିଶି ଗୋଟିଏ ଆଉ ପଞ୍ଚମ କ୍ଲାସ୍ରେ ସରିଯାଇଛି କିନ୍ତୁ ଛଅ କ୍ଲାସ୍ ଠାରୁ କ'ଣ ହେଉଛି ଇତିହାସ ଅଲଗା ଭୂଗୋଳ ଅଲଗା ବିଜ୍ଞାନ ଅଲଗା ଇତିହାସ ଭୂଗୋଳ ସବୁ ଅଛି କିନ୍ତୁ ବିଜ୍ଞାନର କ'ଣ ପର୍ଟିକୁଲାର ସିଲେକ୍ଟିଭ୍ ଚାପ୍ଟର ଅଛି ବୋଲି ଯେଉଁଠି ଥିବ ସେଠି ପଢ଼ିବା ନହେଲେ ଇତିହାସ ଭୂଗୋଳକୁ ଡିଟେଲ ପଢ଼ିବା ଡେରି ନ କରି ଭିଡ଼ିଓକୁ ଷ୍ଟାର୍ଟ କରିବା ଯେଉଁଟା ଯେଉଁଟା ସବୁ ଇମ୍ପୋର୍ଟାଣ୍ଟ ଓନ୍ଲି ଡିସକସନ୍ କରିବା ସେଥିପାଇଁ କ'ଣ କରିବେ ନା ଆପଣ ପେନ୍ ଆଉ ପେପର୍ ଧରିକି ବସନ୍ତୁ ଯେଉଁଟା ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ଥିବ ତାକୁ କ'ଣ କରିବା ନା ଡିସକସନ୍ କରି ଚାଲିବା ଫାଷ୍ଟ ଲେଖା ହେଇଛି କ'ଣ ନା ଇତିହାସକୁ ଇଂରାଜୀରେ ହିଷ୍ଟ୍ରି ବୋଲି କୁହାଯାଏ ହିଷ୍ଟ୍ରି ଶବ୍ଦଟି ଗ୍ରୀକ୍ ଶବ୍ଦ ହିଷ୍ଟୋ ଶବ୍ଦରୁ ଆସିଛି ଏଇଟା ବି ପଢ଼ିପାରେ ଯାହାର ଅର୍ଥ ହେଉଛି କ'ଣ ନା ଅତୀତ ବିଷୟରେ ଜାଣିବା ଇତିହାସର ମାନେ କ'ଣ ନା ଆମର ଅତୀତ ବିଷୟରେ ଜାଣିବା ପାଷ୍ଟ ବିଷୟରେ ପଢ଼ିବାକୁ କ'ଣ କୁହନ୍ତି ଏଇଟା କେଉଁ ଶବ୍ଦରୁ ଆସିଛି ନା ହିଷ୍ଟ୍ରି ବୋଲି ଗୋଟିଏ ଗ୍ରୀକ୍ ଶବ୍ଦରୁ ଆସିଛି ସେଥିପାଇଁ ଅନ୍ୟ ଅର୍ଥରେ ବା କ'ଣ ବ୍ରଡ଼୍ ସେନ୍ସରେ କ'ଣ କୁହା ହେଉଛି ନା ଇତିହାସ ହେଉଛି ଏକ ବାସ୍ତବ ଘଟଣାବଳୀ ଯାହା ଅତୀତରେ ବାସ କରୁଥିବା ମନୁଷ୍ୟମାନଙ୍କର ଜୀବନଯାପନ ପ୍ରଣାଳୀ ବିଷୟରେ ଆଲୋଚନା କରେ ଏ ହେଉଛି ଟିକେ ସତ ଘଟଣା ଯେଉଁଟାକି ଅତୀତରେ ଯେଉଁମାନେ ରହୁଥିଲେ ତାଙ୍କ ବିଷୟରେ ଆମେ ଇତିହାସ ଅଧ୍ୟୟନରୁ ହିଁ ଜାଣିପାରିବା ଏଇ ଇତିହାସ ବିଷୟରେ ଆମେ କ'ଣ କରିବା ନା ଡିଟେଲି ପଢ଼ି ପଢ଼ିଯିବା ଇତିହାସ ବିଷୟରେ କ'ଣ ବହୁତ ପ୍ରୁଫ ଅଛି ଆମେ କ'ଣ କରିବା ଯେଉଁଟା ଇମ୍ପୋର୍ଟାଣ୍ଟ ସେଇଟାକୁ ଡିସକସ ଯିବା ଡାଇରେକ୍ଟ ଆମେ କ'ଣ କରିବା ମେନ୍ ଚାପ୍ଟରକୁ ଯିବା ଆମର ଏବେ ଫାଷ୍ଟ ଇମ୍ପୋର୍ଟାଣ୍ଟ ପଏଣ୍ଟ ଆସିଲା ପେନ୍ ପେପର୍ ଧରିକି ବସନ୍ତୁ ଖାଲି ସର୍ଟଲି କ'ଣ କରିବେ ନା ମେନ୍ସନ୍ କରି କରି ଚାଲିବେ ଏବେ ପଢ଼ିବା କ'ଣ ଆଦିମ ମଣିଷ ବିଷୟରେ ଆମର ଇତିହାସ କେଉଁଠୁ ଜଣାପଡ଼େ ନା ପୁରାତନ ଲୋକଙ୍କ ପାଖକୁ ଜଣାପଡ଼େ ଆଦିମ ମଣିଷ ଯେଉଁଠୁ ଆଶା କି ମଣିଷମାନେ ସେ ଆଦିମ ମଣିଷରୁ ବର୍ତ୍ତମାନ ସମୟର ମଣିଷର ଉଦ୍ଭବ ହୋଇଛି ମେହେରଗଡ଼ ପାକିସ୍ତାନ ଦେଶରେ ଥିବା ମେହେରଗଡ଼ ଠାରେ ଲୋକମାନେ ପ୍ରଥମ ଥର ପାଇଁ ଚାଷ କାର୍ଯ୍ୟ ଓ ସ୍ଥାୟୀ ଭାବରେ ବସବାସ କରିବା ଉଦ୍ୟମ କଲେ ପୂର୍ବରୁ ସବୁ ଜଙ୍ଗଲ କେଉଁଠି ପାହାଡ଼ ସବୁ ଜାଗା ରହୁଥିଲେ କିନ୍ତୁ ପାକିସ୍ତାନ ଦେଶରେ ଥିବା ମେହେରଗଡ଼ ଠାରେ ଲୋକମାନେ ପ୍ରଥମ ଥର ପାଇଁ ଚାଷ କରିଛନ୍ତି ପଡ଼ିପାରେ ପ୍ରଥମ ଥର ପାଇଁ ମଣିଷ କୃଷି ବା ଚାଷ କରିବା କେଉଁଠି ଆରମ୍ଭ କଲା পাকিস্তান দেশ মেহরগড় ঠাকুর আউ সেটি কোণ কলা কমপ্লিট বা স্থায়ী ভাবে পরমানে ভাবতে কোন কলা না রহিলা আগরু আগু কোলা পোড়ু চাষ করতে যে জায়গার কিন্তু মাটি উর্বর সেটি চাষ কলে যেত ফসল আল হনি, সে জায়গা ছাড়ি কি ଅନ୍ୟ ଆଡ଼େ ଯାଆନ୍ତି ଯା ଯାବର ଜୀବନଯାପନ କରନ୍ତି ସେଥିପାଇଁ କିନ୍ତୁ ପ୍ରଥମ ଥର ପାଇଁ ପାକିସ୍ତାନ ଦେଶର ମେହେରଗଡ଼ ଠାରେ କୃଷି କରିକି ସେଠି ପରମାନେଣ୍ଟଲି ରହିବାକୁ ଆରମ୍ଭ କଲା ଏଠାରେ ଲୋକମାନେ ଗ୍ରାମ ସ୍ଥାପନ କରି ବସବାସ କରିବାକୁ ଲାଗିଲେ ଗାଁ ବସେଇଲେ ପୋଡ଼ା ଶସ୍ୟ ଓ ବିଭିନ୍ନ ପଶୁମାନଙ୍କର ଅସ୍ଥି ଏଠାରେ ମିଳିଅଛି ଏହାର ପ୍ରମାଣ କ'ଣ ସେମାନେ ରହିଛନ୍ତି ବୋଲି ଲୋକମାନଙ୍କର ପୋଡ଼ା ଶସ୍ୟ ଶସ୍ୟମାନେ ସବୁ ପୋଡ଼ିଯାଇଛି ଆଉ ପଶୁମାନଙ୍କର ଅସ୍ଥି ବା ହାଡ଼ ଗୁଡ଼ିକ ଅଛି সেই হাড় কে কঠিন সংযোজক টিস্যু বিজ্ঞান মানে জবন জানি ঠিকছে। সে প্রায় খ্রিষ্ট পূর্বে সাত হাজার বর্ষ পূর্বে এখানে চাষ কার্য পশুপালন স্থায়ী বসবাস করে জনা পড়ছে এবং কি জাগত না যে প্রশ্নত্ব বিথ তা কুয়া ভূতক বিথ কুয়া ইতিহাস অধ্যয়ন যে করছেন ঐতিহাসিক মানে সে সব কোণ করছেন না গবেষণা করি অনুমান লগাইছেন কি সাত হাজার বর্ষ এটা এইটা কী ना ए बसवास आरम्भ आउ गोटे कहाँ आुर्जाहम् वर्तमान हौँ अधुना वर्तमान जम्मू काश्मीर रो श्रीनगर जम्मू काश्मीर राज्य वर्तमान कला था बर्तमान कन् है नुनियन टेरीटोरी है काश्मीर रो श्रीनगर ठारे ठाने प्रायः कोडिए किमि दूरले श्रीनगरु कोडिए किमि दूरले अवस्थित ठारे नूतन प्रस्तर जुगर एक बसति थिला ସେଇଠି କ'ଣ ହେଇଛି ପ୍ରସ୍ତର ଯୁଗ ପଥର ସବୁ କ'ଣ ହେଇଛି ନା ପ୍ରମାଣ ଦେଉଛି ସେଇ ନୂତନ ପ୍ରସ୍ତର ଯୁଗର ଏକ ବସତି କେଉଁଠି ଅଛି ନା ଶ୍ରୀନଗରରୁ କୋଡ଼ିଏ କିଲୋମିଟର ଦୂର ବୁର୍ଜାହାମ୍ ଏଠାରେ ଲୋକମାନେ ଗାତ କରି ଘର କରୁଥିଲେ ଯାହାକୁ ଗର୍ତ୍ତ ଗୃହ କୁହାଯାଏ ଏମିତି ଏମ ସିକ୍ୟୁ ଆସିବ ଗର୍ତ୍ତଗୃହ ବର୍ତ୍ତମାନ কেউঠি অবস্থিত অছি সে হচ্ছে কোণ না জম্মু কাশ্মীর রাজ্যর শ্রীনগর ঠার কোড়িয়ে কিলোমিটর দূর বুর্জাহামে অবস্থিত অই গর্ত গৃহগুলোর আকার বেশ বড় লা দেখতে চিত্র দিয়েছি পোড়া পাউশ কাঠ কইলা ও চিকণ পত্রর বা পাত্রর ভগ্নাবশেষ সেই স্থানের দেখা মিলে লোক মানে তাভিত রণ প্রম দেলা অ্যোষ করবে পোড়া পাউশ অছি ଚିକଣ ପାତ୍ର ସବୁ ଅଛି ଦେଖିବାକୁ ମିଳେ କ'ଣ ହେଇଛି ନା ଉତ୍ତର ପୂର୍ବ ଭାରତରେ ନୂତନ ପ୍ରସ୍ତର ଯୁଗର କ'ଣ ଅଛି ମିଳିଛି ଖାଲି କ'ଣ କରିବେ ରିଡ଼ିଙ୍ଗ୍ ମରି ଚାଲିବେ ଯଦି କ'ଣ ସମୟ ମିଳିଲା ମେଘାଳୟରେ ଥିବା ଗାରୋ ପର୍ବତମାଳା ଓ ତ୍ରିପୁରାରେ ଥିବା କ'ଣ ନା ନୂତନ ପ୍ରସ୍ତର ଯୁଗର ଅବଶେଷ ଦେଖିବାକୁ ମିଳେ କେଉଁଠି ପ୍ରସ୍ତର ଯୁଗ ଶେଷ ହୋଇଛି ବା ଅବଶେଷ ଶେଷ ଅବସ୍ଥାରେ କ'ଣ କେଉଁଠି ପ୍ରମାଣ ମିଳୁଛି ନା ମେଘାଳୟରେ ଥିବା ଗାରୋ ପର୍ବତମାଳା ଆଉ ତ୍ରିପୁରାର କିଛି ଅଂଶରେ ନୂତନ ପ୍ରସ୍ତର ଯୁଗର ଅବଶେଷ ଯାହା ଶେଷକୁ କିଛି ରହିଯାଇଛି ପ୍ରମାଣ ସେଇ ଜାଗାରେ ମିଳୁଛି କ'ଣ ହେଇଛି ଏସବୁରୁ ଜଣାପଡ଼ୁଛି ଯେ ଏକ ଗ୍ରାମୀଣ ସଭ୍ୟତା ଭାରତ ଓ ପାକିସ୍ତାନର କେତେକ ସ୍ଥାନରେ ବିକାଶ ଲାଭ କରିଥିଲେ ଗ୍ରାମ ଲୋକ କ'ଣ କରୁଥିଲେ ନା ଗ୍ରାମରେ ରହିକି ଚଳିବାକୁ ଆରମ୍ଭ କରୁଥିଲେ ସେଇଟା ଦେଇଛି ନେକ୍ସଟକୁ ଯିବା ଇମ୍ପୋର୍ଟାଣ୍ଟ ଚାପ୍ଟର ଏବେ ଆସିଲା କ'ଣ ନା ପ୍ରଥମ ନଗରୀକରଣ যেটি কন মহিনযোদ্দার ও হরপা সভ্যতা বিষয় পড়া এন সিআরটি কন আছে কোণ ইন্ডস ভ্যা সিভিলাইজেসান সেইটা পড়ে যা ইন্ডস ভ্যা কেউটি বর্তমানে পাকিান আঞ্জাব মোস্টলি পাকিস্তান ভোলিক লোক ধরেন কি না সেইটা বিষয় পড়া কণ্ঠি না সিন্ধু নদীর উপত্যকা বিভিন্ন স্থান খোলি দুইটি প্রাচীন শহর প্রাচীন শহর উদ্ধার করা যাইছে সিন্ধু নদী ସିନ୍ଧୁ ନଦୀକୁ ଖୋଳା ହୋଇକି ଦୁଇଟି ପ୍ରାଚୀନ ପୁରାତନ ସହର ଉଦାହରଣ କରାହୋଇଛି କିଏ କିଏ ନା ହର୍ପା ଗୋଟିଏ ମହେଞ୍ଜୋଦ୍ୱାର ଗୋଟିଏ ଦୁଇଟି ସହର ସେ ସହରର ନାଁ କ'ଣ ନା କେଉଁଠି ଅଛି ସିନ୍ଧୁ ନଦୀ କୂଳରେ ଅଛି ଏହି ସଭ୍ୟତା ପ୍ରାୟ ଖ୍ରୀଷ୍ଟ ପୂର୍ବ ପାଞ୍ଚ ହଜାର ବର୍ଷ ତଳେ ଆରମ୍ଭ ହୋଇଥିଲା ବୋଲି

ମାଟି ତଳୁ ହର୍ପା ସହରକୁ ଆବିଷ୍କାର କରିଥିଲେ ଭେରି ଭେରି ଇମ୍ପୋର୍ଟାଣ୍ଟ ପଏଣ୍ଟ କେତେ ମସିହାରେ ନା ଉଣେଇଶହ ଏକୋଇଶ ମସିହାରେ କିଏ ସେ ଦୟାରାମ ସାହାଣୀ ହର୍ପା ସହରକୁ ଆବିଷ୍କାର କରିଛନ୍ତି ଏମ୍ସି କ୍ୟୁ ପଡ଼ିବ କିଏ ସେ ହର୍ପା ସହରକୁ ଆବିଷ୍କାର କରିଥିଲେ ବା ହୁ ଡିସକଭର୍ ହର୍ପା ସିଟି କ'ଣ ହେବ ନା ଦୟାରାମ ସାହାଣୀ ଏଇ ଯେଉଁ ହର୍ପା ସହରଟି ସିନ୍ଧୁ ନଦୀର ଉପନଦୀ ରାବି ନଦୀ କୂଳରେ ଅବସ୍ଥିତ କେଉଁ ନଦୀରେ ରାବି ନଦୀ ସେଇ ସିନ୍ଧୁ ନଦୀର ଉପନଦୀମାନେ କ'ଣ ଉପନଦୀମାନେ ଯେଉଁ ନଦୀ ଗୁଡ଼ିକ ମୁଖ୍ୟ ନଦୀକୁ ଜଳ ଯୋଗାଇଥାନ୍ତି ଉପନଦୀ ଦେଉଛି ତାହେଲେ ଏଇ ଉପନଦୀ ବି କହିବାକୁ ଗଲେ ସିନ୍ଧୁ ନଦୀର ଗୋଟିଏ ଅଂଶ ସେଇ ସିନ୍ଧୁ ନଦୀ କୂଳରେ ଅବସ୍ଥିତ ସେମିତି ଉଣେଇଶହ ବାଇଶ ଖ୍ରୀଷ୍ଟାବ୍ଦରେ ପ୍ରତ୍ନତତ୍ତ୍ୱବିତ୍ ତାଙ୍କ ନାଁ ହେଉଛି ରାଖାଲ ଦାସ ବାନାର୍ଜୀ ଇଏ ଯେମିତି କ'ଣ ନା ଦୟାରାମ ସାହାଣୀ ହର୍ପା ସହରକୁ ଆବିଷ୍କାର କଲେ ସେମିତି ରାକ୍ଷ ଦାସ ବାନାର୍ଜୀ ସିନ୍ଧୁ ନଦୀ କୂଳରେ ମହେଞ୍ଜୋଦାର ସହରକୁ ମାଟି ତଳୁ ଖୋଳି ଆବିଷ୍କାର କରିଛନ୍ତି ବୁଝି ହେଲା ଭେରି ଭେରି ଇମ୍ପୋର୍ଟାଣ୍ଟ ଦୁଇ ଜଣଙ୍କ ନାଁ ଖାଲି ନୋଟ୍ରେ ମେନ୍ସନ୍ କରିଚାଲିବେ ମହେଞ୍ଜୋଦାର ଶବ୍ଦର ଅର୍ଥ ହେଉଛି ମୃତ ନଗରୀ ସେଠି ସବୁ କ'ଣ ଥିବ ନା ମୃତର ସବୁ ଶରୀର ସବୁ ପ୍ରମାଣ ମିଳୁଥିବ ସେ ହେଉଛି ପରୀକ୍ଷାରେ ପଢ଼ିପାରେ ମହେଞ୍ଜୋଦାର ଅର୍ଥ କ'ଣ ନା ମୃତ ନଗରୀ হরপাঠার মহেঞ্জোদার দূরতা হাওড়ি তিনশো পচাশ মাইল পাখা পাখি 500 কিলোমিটার প্লস ডিস্টাান্স দূৰতা কেতে না মহেন মহেঞ্জোদার দূরতা হাওড়ি তিনশো পচাশ মাইল ইয়ে বি না ভেরি ভেরি কিন্তু দুইটি শহর মধ্যে অনেক সামঞ্জস্য রয়েছে কিছু সিমিলারিটি অপন ওড়িয়ার পড়ি কি বুঝতে ইংলিশ রে কোশ্চিন পড়লে ইংলিশ রে হব কিছু ହର୍ପା ଓ ମହେଞ୍ଜୋଦାର ସଭ୍ୟତା ଦୁଇଟି ସିନ୍ଧୁ ନଦୀର ଉପତ୍ୟକାରେ ଅବସ୍ଥିତ ଥିବାରୁ ଏହାକୁ ସିନ୍ଧୁ ସଭ୍ୟତା ବୋଲି କୁହାଯାଏ ସିନ୍ଧୁ ନଦୀରେ କୂଳରେ ଅବସ୍ଥାନ କରିଥିବାରୁ ହର୍ପା ଓ ମହେଞ୍ଜୋଦାର ସହରରେ ଯେଉଁ ସଭ୍ୟତା ଦେଖାଯାଏ ତାକୁ କୁହନ୍ତି ସିନ୍ଧୁ ସଭ୍ୟତା ହର୍ପା ଖନନ ଦ୍ୱାରା ପ୍ରଥମେ ଏହି ସଭ୍ୟତା ଜଣାପଡ଼ିପାରୁ ଏହାର ନାଁ ହର୍ପା ସଭ୍ୟତା ଯେଉଁ ସମୟରେ ହର୍ପା ସହରକୁ ଖୋଳୁଥିଲେ ସେହି ସିନ୍ଧୁ ସଭ୍ୟତା ଜଣାପଡ଼ିଲା ସେଥିପାଇଁ ଏହାକୁ କ'ଣ କୁହନ୍ତି ନା ହର୍ପା ସଭ୍ୟତା କୁହାଯାଏ ହର୍ପା ସଭ୍ୟତାର କାଳ ନିରୂପଣ ନିର୍ଦ୍ଦିଷ୍ଟ ଭାବରେ ସ୍ଥିର କରାଯାଏ ନେଇ କେତେ ବର୍ଷ ପୁରୁଣା କେହି କହିପାରୁନାହାନ୍ତି ଏ ସମ୍ପର୍କରେ କେତେକ ଐତିହାସିକ ମତ ମେସୋପୋଟାମିଆ ସଭ୍ୟତା ପୂର୍ବରୁ ହର୍ପା ସଭ୍ୟତାର ବିକାଶ ପାଇଛି মেচপটামি গোটেই সভ্যতা তাৰ পূৰ্ববি পূৰ্ব হৰ্পা সভ্যতা অঁ কাৰণ হৰ্পাৰ মোহৰ মেটা মেচোপটামি উও কি স্থান দেখিব মিলে যিহেতু মেচোপটামিৰে হৰ্পা সভ্যতাৰ ম'হৰ বা ষ্টাম্প দেখিব সেইপাই জনা পুচি ক' না হৰ্পাটা এই মেছোপটামি ঠাৰ আগুৰু বাহিচি কি নাই এই সভ্যতা খ্ৰীষ্ট পূৰ্ব পঁচিছশ ৰ ଖ୍ରୀଷ୍ଟପୂର୍ବ ପନ୍ଦରଶହ ମଧ୍ୟରେ ବିକାଶ କରିଛି ବୋଲି କେତେକ ଅନୁଧ୍ୟାନ କରୁଛନ୍ତି ଅନୁମାନ କରୁଛନ୍ତି ପ୍ରତ୍ନତତ୍ତ୍ୱିତ୍ ମାନେ ଭାରତର ଅନେକ ଅଞ୍ଚଳରୁ ମଧ୍ୟ କେତେକ ପ୍ରାଚୀନ ନଗରୀ ଧ୍ୱଂସାବିଶେଷ ଉଦ୍ଧାର ପାଇଛି କିଛି କିଛି ଭାଙ୍ଗିଗଲାଣି ସେସବୁ ପୁରା ଶେଷ ଅବସ୍ଥାରେ ସେସବୁ ଉଦ୍ଧାର ପାଉଛି ତେଣୁ ସେଗୁଡ଼ିକୁ ତେଣୁ ସେଗୁଡ଼ିକ ହର୍ପା ସଭ୍ୟତାରେ ଅନ୍ତର୍ଭୁକ୍ତ କରୁଛନ୍ତି ସେ ହର୍ପା ସଭ୍ୟତା ମଧ୍ୟରେ କିଏ କିଏ ନା ପଞ୍ଜାବର ରୋପଡ଼ ଗୁଜୁରାଟର ଲୋଥାଲ ଧାଲବିରା ବା ଧୋଲବିରା ରାଜସ୍ଥାନର କାଳିବନଗାଁ ହରିୟାଣାର ବନୱାଲି ଏସବୁ କାହାର ଅଂଶ ପରୀକ୍ଷାରେ ପଚାରି ଦେଇପାରେ ଏହି ରାଜ ଏଇ ଯେଉଁ ଅଞ୍ଚଳ ସବୁ କାହାର ଅଂଶ ବା କେଉଁ ସଭ୍ୟତାର ଅଂଶ ହର୍ପା ସଭ୍ୟତାର ଅଂଶ ନେକ୍ସଟକୁ ଯିବା ଦେଇ ଦେଇଛି ଚିତ୍ର ଏବେ ହେଲା କ'ଣ ନା ନଗର ପରିକଳ୍ପନା ହର୍ପା ସଭ୍ୟତାର ମୁଖ୍ୟ ବୈଶିଷ୍ଟ୍ୟ ହେଉଛି ନଗର ନିର୍ମାଣ ସେମାନଙ୍କର ମୁଖ୍ୟ କାମ କ'ଣ ନା ନଗର ସବୁ ତିଆରି କରିଥିଲେ ଯୋଜନା ଅନୁଯାୟୀ ନଗର ନିର୍ମାଣ କରାଯାଉଥିଲା ପ୍ରି ପ୍ଲାନିଂରେ ନଗର ହେଉଛି ତିଆରି ପ୍ରତ୍ୟେକ ନଗରକୁ ଦୁଇ ଗୋଟିଏ ଭାଗରେ ବିଭକ୍ତ କରାଯାଉଥିଲା ଗୋଟିଏ ଭାଗ ଉଚ୍ଚ ସ୍ଥାନରେ ନିର୍ମିତ ହେଉଥିଲା ଚାରିପାଟେ ପ୍ରାଚୀର ଘେରି ରହୁଥିଲା ଏହାର ଦୁର୍ଗ ପରି ସୁରକ୍ଷିତ ଥିଲା उच्च स्थान चारिपिठी कन् प्राचेरी बाेराहेला यही स्थानले शासक राजकर्मचारी धर्मयाजक बणिक मस गरेर अनुमान गर्दै सबै कड बड लोक बास गर् साधारण गृह धर्म अनुष्ठान धर्मअनुष्ठान शस्यागार रह प्रथम भागले तितीय भागर कि अर्थात तल भागको अर्थात् पाद देश अवस्था उच्च स्थानले थाहा उपर भाग तल तो भाग आडको एद देश अवस्था गर्ुले ଏଠାରେ ସାଧାରଣ ଲୋକ କୃଷକ ଶ୍ରମିକମାନଙ୍କର ବାସଗୃହ ଥିଲା ତଳ ଆଡ଼କୁ କ'ଣ ଟିକେ ମାନେ ଗରିବ ଲୋକ ରହୁଥିଲେ ଉପରଆଡ଼େ ଧନୀମାନେ ରହୁଥିଲେ ନଗର ପରିକଳ୍ପନା ଆଧୁନିକ ନଗରର ଉନ୍ନତ ଥିଲା ଉନ୍ନତ ଏ ଯେଉଁ ନଗର ତିଆରି ହେଉଥିଲା ବର୍ତ୍ତମାନ ସହର ଠାରୁ ବି ଭଲ ଥିଲା ମାନେ କହିବାକୁ ଗଲେ ସିମିଲାର ବି ଅଛି ଦୀର୍ଘ ଓ ପ୍ରଶସ୍ତ ରାସ୍ତା ସିଧା ଭାବରେ ସହର ମଧ୍ୟରେ ଲମ୍ବି ରହିଥିଲା ଲମ୍ବା ଲମ୍ବା ରାସ୍ତା ଶରୀର ମଧ୍ୟରେ ଲମ୍ବିଛି ଏହି ରାସ୍ତାର ଶାଖାଗୁଡ଼ିକ ରାସ୍ତା ଗୁଡ଼ିକ ପରସ୍ପରକୁ ସମକୋଣରେ ଛେଦ କରନ୍ତି ମାନେ ଏମିତି ସବୁ ସମକୋଣରେ ପରସ୍ପରକୁ ଛେଦ କରୁଥିବେ ଏମିତି ସବୁ କରୁଛନ୍ତି ମହେନ୍ଦ ଯୋଦାରର ମୁଖ୍ୟ ରାସ୍ତା ଆଠଶହ ମିଟର ଲମ୍ବ ଓ ପ୍ରସ୍ତ ଦଶ ମିଟର ଥିଲା ଭେରି ଭେରି ଇମ୍ପୋର୍ଟାଣ୍ଟ ମହେନ୍ଦ ଯୋଦ୍ଦାରର ଯେଉଁ ରାସ୍ତା ଥିଲା ତା'ର ଲମ୍ବ କେତେ ନା ଆଠଶହ ମିଟର ଲମ୍ବ ଓ ପ୍ରସ୍ତ ହେଉଛି ଦଶ ମିଟର ରାସ୍ତାର ଉଭୟ ପାର୍ଶ୍ୱରେ ଜଳ ଓ ଆବର୍ଜନା ପାଇଁ ନାଳ ରହୁଥିଲା ଏବେ ହେଲା ବାସଗୃହ ବାସଗୃହକୁ ଟିକିଏ କ'ଣ କରିବେ ନା ପଢ଼ି ପକାଇବେ ସ୍ନାନାଗାର ହର୍ପା ସଭ୍ୟତାର ମୁଖ୍ୟ ଆକର୍ଷଣ ଥିଲା ଏକ ବୃହତ୍ ସ୍ଥାନାଗାର ବହୁତ ବଡ଼ ସ୍ନାନାଗାର ମାନେ କ'ଣ ନା ବାଥରୁମ୍ ଥିଲା ମହେନ୍ଦ ଯୋଦ୍ଧାର ଠାରୁ ଆବିଷ୍କୃତ ହୋଇଥିବା ଏହି ସ୍ନାନାଗାରର ଆୟତା କାର ବିଶିଷ୍ଟ ଥିଲା ଏହାର ଲମ୍ବ କେତେ ନା ପଞ୍ଚାବନ ମିଟର ଲମ୍ବ ପ୍ରସ୍ତ ହେଉଛି ତେତିଶ ମିଟର ଗଭୀର ହେଉଛି ହାଠ ମିଟର ଏଇଗୁଡ଼ା ହିଁ ସବୁ କ'ଣ ଜେନେରାଲ୍ ସାଇନ୍ସରେ ଏମ୍ସି କ୍ୟୁ ଆସିପାରେ ଏହାକୁ ମନେ ରଖିବେ ହର୍ପା ସଭ୍ୟତାର ଯେଉଁ ସ୍ନାନାଗାର ଥିଲା ତାର ଲମ୍ବ କେତେ ପ୍ରସ୍ତ କେତେ ଗଭୀରତା କେତେ ପଚାରି ଦେଇଥିବ ପାହାଚ ଗୁଡ଼ିକ କ'ଣ ହେଉଥିଲା ସବୁ ପଢ଼ିଦେବେ ଏବେ ହେଲା କ'ଣ ଶସ୍ୟ ଭଣ୍ଡାର ହର୍ପାର ସୁରକ୍ଷିତ ଭାଗର ଉତ୍ତର ଦିଗକୁ ଦିଗକୁ ଗୋଟିଏ ବିରାଟ ଶସ୍ୟାଗାର ଆବିଷ୍କୃତ ହୋଇଛି ତାର ଉତ୍ତର ଦିଗରେ ଗୋଟିଏ ଶସ୍ୟାଗାର ଅଛି ଶସ୍ୟକୁ ସାଇତି ରଖିବେ ଏହାର ଲମ୍ବ ଛଅଷଠି ମିଟର ଓ ପ୍ରସ୍ତ ଷୋହଳ ମିଟର ମନେ ରଖିବାର ଅଛି ଶସ୍ୟାଗାରର ଲମ୍ବ କେତେ ପ୍ରସ୍ତ କେତେ ଏଥିରେ ଦୁଇଟି ପ୍ରକୋଷ୍ଟ ଥିଲା ମହେନ୍ଦ ଯୋଦ୍ଵାରରେ ଏକ ବିଶାଳ ଶସ୍ୟାଗାର ବି ଦେଖିବାକୁ ମିଳେ ହର୍ପା ଭଳି ତାର ଅଡ଼ଚାଳିଶ ମିଟର ଲମ୍ବ ପନ୍ଦର ମିଟର ଚଉଡ଼ା କାଳିବନଗାଁଠାରେ ମଧ୍ୟ ଏକ ଶସ୍ୟାଗାର ଦେଖିବାକୁ ମିଳୁଛି ଏସବୁ କ'ଣ ନାହିଁ ଇମ୍ପୋର୍ଟାଣ୍ଟ ପଏଣ୍ଟ ସଭାଗୃହ ମହେନ୍ଦ ଯୋଦ୍ଵାରର ନଗର ମଧ୍ୟରେ ସତୁରି ମିଟର ଲମ୍ବ ଓ ତେଇଶ ମିଟର ପ୍ରସ୍ତ ବିଶିଷ୍ଟ ଏକ ପ୍ରକାଣ୍ଡ ଗୃହ ଦେଖିବାକୁ ମିଳେ

হরপা সভ্যতার অধিবাসী মান ভাষা এবং লিপি বিষয় ঠিক ভাবে আমি কিছু জনানাই এপর্যন্ত প্রপর ওয়ে জাঁতি মোহরগুড়ি মিলুবা চিহ্ন দেখি কুহযাইপরে কি সেকর ছবি বা লিপি ব্যবহার করলে যে মোহর সব চিত্র পাই সে অনুমান হচ্ছে চারিশ রু অধিক চিহ্ন বা ছবি আবিষ্কার করা যাই তাহলে কতোটি ছবি আবিষ্কৃত হয়েছি না চারিশ রবি অধিক ଏହି ଛବି ଦ୍ୱାରା ଲୋକମାନେ ନିଜର କ'ଣ କରୁଥିଲେ ନା ମନର ଭାବକୁ ପ୍ରକାଶ କରୁଥିଲେ ଦେଇଛି ହର୍ପା ସଭ୍ୟତାର ପତନ ହର୍ପା ସଭ୍ୟତା କେମିତି ନଷ୍ଟ ହେଲା ତାକୁ କ'ଣ କରିବେ ପଢ଼ିଦେବେ ମହାମାରୀ ପ୍ଲେଗ୍ ଆସିଲା ବିଭିନ୍ନ କାରଣ ଅଛି ନେକ୍ସଟକୁ ଯିବା ଏବେ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ବିଭିନ୍ନ ଜୀବନ ଧାରଣୀ ପ୍ରଣାଳୀ ଜୀବନ ଧାରଣ ପ୍ରଣାଳୀ ମାନେ ଜୀବନ ବଞ୍ଚିବାର ବିଭିନ୍ନ ୱେ ଆମ ଦେଶରେ ସବୁଠାରୁ ପୁରୁଣା ଗ୍ରନ୍ଥ ହେଉଛି ବେଦ ବେଦର ଅର୍ଥ ହେଉଛି ଜ୍ଞାନ ଭେରି ଭେରି ଇମ୍ପୋର୍ଟାଣ୍ଟ ବେଦର ଅର୍ଥ କ'ଣ ନା ଜ୍ଞାନ ବା ନଲେଜ ସର୍ବମୋଟ ଆମର ଚାରି ଗୋଟିଏ ବେଦ ଅଛି ସେଗୁଡ଼ିକ ହେଲା କ'ଣ ଋକ୍ ବେଦ ସାମ୍ ବେଦ ଯଦୁର୍ବେଦ ଅଥର୍ବ ବେଦ ଆଉ କ'ଣ ହେଉଛି ପଞ୍ଚମ ବେଦ କାହାକୁ କୁହା ହେଉଛି ଇତିହାସକୁ କୁହା ହେଉଛି ପଞ୍ଚମ ବେଦ ଚତୁର୍ଥ ବେଦ ହେଉଛି ରୁକ୍ ସାମ୍ ଯଦୁର୍ ଅଥର୍ବ ଏଥିମଧ୍ୟରୁ ରୁକ୍ ବେଦ ପ୍ରଥମେ ପଞ୍ଜାବ ଅଞ୍ଚଳରେ ରଚନା କରାଯାଇଥିଲା ଭେରି ଭେରି ଇମ୍ପୋର୍ଟାଣ୍ଟ ରୁକ୍ ବେଦ କେଉଁଠି ରଚନା କରାଯାଇଥିଲା ନା ପଞ୍ଜାବ ଅଞ୍ଚଳରେ କେଉଁଟା ବି ଏମ୍ସି କ୍ୟୁ ପକାଇ ପାରିବ କିଛି କହିହେବ ନାହିଁ ଅନ୍ୟ ବେଦ ଗୁଡ଼ିକ ପରେ ଗଙ୍ଗାନଦୀ ଉପତ୍ୟକା ଅଞ୍ଚଳରେ ରଚିତ ହୋଇଥିଲା ବେଦ ଅର୍ଥ ହେଉଛି ଆର୍ଯ୍ୟମାନଙ୍କର ଗ୍ରନ୍ଥ ଏଇଟା ହେଉଛି ଆର୍ଯ୍ୟ ବଂଶମାନଙ୍କର ଏମାନେ ହେଉଛି ଗ୍ରନ୍ଥ ଏହାର ମନ୍ତ୍ରଗୁଡ଼ିକୁ ମୁନି ଋଷିମାନେ ସଂସ୍କୃତ ଭାଷାରେ ମୌଖିକ ଭାବେ ରଚନା କରିଥିଲେ ପଢ଼ିକି ଶୁଣୁଥିଲେ সেইপাই প্ৰথমে বেদৰ মন্ত্ৰগুড়িক লোক মানে শুনি শুনি মনে ৰখু এণু বেদৰ অন্য়া বি শ্ৰুতি যা শুনিকি মনে ৰখা যায় কণ কোৱা যায় শ্ৰুতি মেন মেন পইণ্ট খালি হাইলাইট কৰি চালিব নেক্সট কিবা খ্ৰীষ্টফুদ পোন্ধৰশ মচি অৰ্থাৎ প্ৰায় পঁয়ত্ৰিশ বৰ্ষ পূৰ্বে ରୁକ୍ବେଦର ରଚନା କରାଯାଇଥିବାର ବିଶ୍ୱାସ ଅଛି ଏଥିରେ ଦଶଟି ଭାଗବା ମଣ୍ଡଳ ରହିଛି ତାହେଲେ ରୁକ୍ବେଦରେ କେତୋଟି ଭାଗବା କେତୋଟି ମଣ୍ଡଳ ରହିଛି ଦଶଟି ଭାଗବା ମଣ୍ଡଳ ରହିଛି କିଏ କିଏ ନା ଇନ୍ଦ୍ର ବରୁଣ ଅଗ୍ନି ମିତ୍ର ଆଦି ଦେବତାଙ୍କ ଉଦ୍ଦେଶ୍ୟରେ ପ୍ରାର୍ଥନା ରହିଛି ଏଥିରେ ଋକ୍ବେଦ ସହିତ ଇରାନର ସବୁଠାରୁ ପ୍ରାଚୀନ ଗ୍ରନ୍ଥ ଆଉସ୍ଥାର ଅନେକ ସାମଞ୍ଜସ୍ୟ ଅଛି ଏଇଟା ପଡ଼ିବ ଆମର ଯେଉଁ ଋକ୍ବେଦ ଆଉ କିଏ ନା ଇରାନର ଗୋଟିଏ ବେଦ ଅଛି ତାଙ୍କର ଗ୍ରନ୍ଥ ହୋଲି ବୁକ୍ ତା'ର ନାଁ ହେଉଛି କ'ଣ ନା ଆୱସ୍ତା ସହିତ ସାମଞ୍ଜସ୍ୟ ଅଛି ସେମିତି ତାପରେ ହେଲା କ'ଣ ଶ୍ୟାମ ସାମ୍ବେଦ ଶ୍ୟାମ ଅର୍ଥର ହେଉଛି ଜ୍ଞାନ ଖାଲି ମେନ୍ସନ୍ କରିଚାଲିବେ କାହାର ଅର୍ଥ କ'ଣ ଶ୍ୟାମ୍ର ଅର୍ଥ ହେଉଛି ଜ୍ଞାନ ଶ୍ୟାମବେଦରେ ଅନେକ ସଙ୍ଗୀତମୟ ପ୍ରାର୍ଥନା ଥିଲାବେଳେ ଯଦୁର୍ବେଦରେ କ'ଣ ଧର୍ମ ଓ ପୂଜା ବିଷୟରେ ଆଲୋଚନା କରାହେଇଛି ଏବେ କ'ଣ ଅଛି ଖାଲି ଖାଲି ଉପନିଷେଦ ମାନେ କ'ଣ ଏହାର ବେଦର ଗତି ଅଂଶ ଯିବା ନେକ୍ସଟକୁ ଏବେ ଗୋଟେ ଇମ୍ପୋର୍ଟାଣ୍ଟ ଥିଲା କଣ ନା ବିଭିନ୍ନ ଦଳରେ ଆର୍ଯ୍ୟମାନେ କ'ଣ କଲେ ନା ସିନ୍ଧୁ ବିତସ୍ତା ଯେଉଁଟାକୁ ଝେଲମ୍ ନଦୀ କୁହା ହେଉଛି ଚନ୍ଦ୍ରଭାଗା ଇରାବି ବା ରାବି ନଦୀ ଇରାବତୀ ବିପାସା ଓ ସତଦ୍ରୁ ଆଦି ନଦୀର ନିକଟବର୍ତ୍ତୀ ସ୍ଥାନରେ ରହିବାକୁ ଆରମ୍ଭ କଲେ କେଉଁ କେଉଁ ନଦୀ ସିନ୍ଧୁ ବିତସ୍ତା ଚନ୍ଦ୍ରଭାଗା ଇରାବତୀ ବିପାସା ଶତଦୃ ନହେଲେ ଏହାକୁ ସପ୍ତ ସିନ୍ଧୁ ବୋଲି କୁହାଯାଏ ପଚାରି ଯାଇଥିବ କେଉଁଠି ଗୋଟିଏ ସପ୍ତ ସିନ୍ଧୁର ଅଂଶ ନୁହେଁ ଏହା ଭିତରୁ କେଉଁଟା ଦେଇନଥିବ ଗୋଟିଏ ଆଉ ଏଇ ଅଞ୍ଚଳକୁ ବ୍ରହ୍ମାବର୍ତ୍ତ ନାମରେ ଅଭିଭତ କରାଯାଇଥିଲା ବ୍ରହ୍ମାବର୍ତ୍ତ କେଉଁ ଅଞ୍ଚଳ ଏଇସବୁ ଅଞ୍ଚଳରେ କ'ଣ କହୁଥିଲେ ନା ଯେଉଁଠି ଆର୍ଯ୍ୟମାନେ ରହିଲେ ସେଇଠି ଅଛି ନେକ୍ସଟ୍କୁ ଯିବା ନେକ୍ସଟ ଖ୍ରୀଷ୍ଟପୂର୍ବ ଷଷ୍ଠ ଶତାବ୍ଦୀ ବେଳକୁ ଜନପଦ ଗୁଡ଼ିକ ନିଜର ସୀମା ବୃଦ୍ଧି କରିବା ପାଇଁ ପ୍ରୟାସ କଲେ ଜନପଦ ମାନେ କ'ଣ ଗୋଟେ ଗୋଟେ ବଂଶ ଗୋଟେ ଗୋଟେ ପାୱାରଫୁଲ୍ ଲୋକ ସୀମା ବୃଦ୍ଧି ହୋଇଥିବା ଜନପଦକୁ ମହାଜନପଦ କୁହାଗଲା ଯେଉଁମାନଙ୍କର ସୀମା ବଡ଼ ବଡ଼ ସବୁ ଲମ୍ଭେଇ ଚାଲିଲେ ଯୁଦ୍ଧ ଆକ୍ରମଣ କରିକି ତାଙ୍କୁ ମହାଜନପଦ କୁହାଗଲା ବୌଦ୍ଧ ଗ୍ରନ୍ଥର ଖ୍ରୀଷ୍ଟପୂର୍ବ ଛଅଶହ ଶତାବ୍ଦୀ ବେଳକୁ ଉତ୍ତର ଭାରତରେ ଷୋହଳଟି ମହାଜନପଦ ଥିଲା ପରୀକ୍ଷାରେ ପଚାରିଦେବ ବୌଦ୍ଧ ଗ୍ରନ୍ଥର ଖ୍ରୀଷ୍ଟ ପୂର୍ବ ଛଅଶହ ଶତାବ୍ଦୀ ବେଳକୁ କେତୋଟି ମହାଜନପଦ ଥିଲା ଷୋହଳଟି ଥିଲା ସେଥିମଧ୍ୟରୁ କିଏ କିଏ କୋଶଳ ମଗଧ ବସ୍ତ ଅବନ୍ତି ଅଧିକ ଶକ୍ତିଶାଳୀ ଥିଲେ ଏହାଛଡ଼ା ସେତେବେଳେ କେତେକ ଗଣରାଜା ମଧ୍ୟ ଥିଲା ପରବର୍ତ୍ତୀ କାଳରେ ରାଜା ବିମ୍ବିସାର ଏସବୁ କିଏ ସେ ନା ମଗଧର ରାଜା ଏକ ବିଷୟରେ ଡିସକସନ୍ କରିବା ନେକ୍ସଟକୁ ଯିବା ଏବେ ଦେଇଛି କ'ଣ ନା ଉପନିଷେଧର ବିଷୟବସ୍ତୁ ସେ ଯେଉଁ ବେଦ ବିଷୟ ଭିତରେ ଯେଉଁ ଅଛି ଉପନିଷେଦ କୁହନ୍ତି ଗୁରୁ ଓ ଶିଷ୍ୟ ମଧ୍ୟରେ କଥୋପକଥନ ମାଧ୍ୟମରେ ବ୍ରହ୍ମତତ୍ତ୍ୱର ଗୁଢ଼ରହସ୍ୟ ଉପନିଷେଧରେ ବର୍ଣ୍ଣନା କରାଯାଇଛି ଗୁରୁ ଶିଷ୍ୟ ତାଙ୍କର ଆଲୋଚନା କରୁଛନ୍ତି ତେବେ ବର୍ତ୍ତମାନ ମିଳୁଥିବା ଉପନିଷେଦ ସଂଖ୍ୟା ହେଉଛି ଦୁଇଶହ ଆମର ବର୍ତ୍ତମାନ କେତୋଟି ଉପନିଷେଦ ଅଛି ନା ଦୁଇଶହଟି ଅଛି ସେଗୁଡ଼ିକ ମଧ୍ୟରୁ ଷୋହଳ ଗୋଟିଏ ଉପନିଷେଦ ପ୍ରଧାନ ଦୁଇଶହ ଠାରୁ ଷୋହଳଟି ବହୁତ ପ୍ରଧାନ ସେହି ଉପନିଷେଦକୁ କ'ଣ ହେଇଛି ନା ବିଭିନ୍ନ ସ୍ଥାନରେ ବଲ୍ଲଭାଚାର୍ଯ୍ୟ ମାଧାଚାର୍ଯ୍ୟ ରାମୁଜ ପ୍ରଭୃତି ଭାରତୀୟ ଦାର୍ଶନିକ ଉପନିଷେଦକୁ ଭିନ୍ନ ଭିନ୍ନ ଭାବରେ ଉପସ୍ଥାପନ କରିଛନ୍ତି ଆଜକୁ ପ୍ରାୟ ପଚିଶଶହ ବର୍ଷ ଖ୍ରୀଷ୍ଟ ପୂର୍ବ ତଳେ ଷଷ୍ଠ ଶତାବ୍ଦୀରେ ଭାରତର ଦୁଇ ଜଣ ମହାପୁରୁଷ ଜନ୍ମ ଗ୍ରହଣ କରିଥିଲେ ସେମାନଙ୍କୁ ନେଇକି ଧର୍ମ ଭିତରେ ମତବାଦ ପ୍ରଚାର ହେଲା ଜଣେ ହେଉଛି କ'ଣ ନା ମହାବୀର ଜୈନ୍ୟ ଜଣେ ହେଉଛି ଗୌତମ ବୁଦ୍ଧ ମହାବୀର ଜୈନ୍ୟ ଜୈନ ଧର୍ମର ପ୍ରଚାରକ ଥିଲା ମହାବୀର କ'ଣ ନା ଜୈନ ଧର୍ମର ପ୍ରଚାରକ ଥିଲେ ଜୈନ ଧର୍ମର ପରମ୍ପରା ଅନୁଯାୟୀ ତାଙ୍କ ପୂର୍ବରୁ ତେଇଶ ଜଣ ତୀର୍ଥଙ୍କର ସେମାନଙ୍କର ବାଣୀ ପ୍ରଚାର କରିଥିଲେ କ'ଣ ହେଇଛି ତାଙ୍କ ପୂର୍ବରୁ ତେଇଶ ଜଣ ଯେଉଁମାନେ ତୀର୍ଥ କରିକି ଯାଉଥିଲେ ତାଙ୍କର ପ୍ରଚାର କଲେ ସେମାନଙ୍କ ମଧ୍ୟରେ ଋଷଭନାଥ ହେଉଛନ୍ତି ପ୍ରଥମ ତୀର୍ଥଙ୍କର ଏବଂ ମହା ମହାବୀର ହେଉଛନ୍ତି ଚବିଶ ନମ୍ବର ଯେଉଁମାନେ ସବୁ ଜୈନ ଧର୍ମକୁ କ'ଣ କରନ୍ତି ପ୍ରଚାର କରନ୍ତି ମହାବୀରଙ୍କ ପୂର୍ବରୁ ତୀର୍ଥଙ୍କର ପାର୍ଶ୍ୱନାଥ କାଶୀ ରାଜାଙ୍କର କାଶୀ ରାଜା ଅଶ୍ୱନେଶଙ୍କ ପୂତ ଥିଲେ ପୁତ୍ର ଥିଲେ ଏଇ ଯେଉଁ ମହାବୀରଙ୍କ ପୂର୍ବରୁ ଯିଏ ଥିଲେ କିଏ ସେ ନା ତାଙ୍କ ସିଏ ହେଉଛନ୍ତି ପାର୍ଶ୍ୱନାଥ କାଶୀ ରାଜା ଅଶ୍ୱେଶନଙ୍କ ପୁଅ ଅଶ୍ୱେସନଙ୍କ ପୁଅ ସେ ମହାବୀରଙ୍କ ଦୁଇଶହ ପଚାଶ ବର୍ଷ ପୂର୍ବେ ଆବିର୍ଭାବ ହୋଇଥିଲେ ମହାବୀର ଜୈନଙ୍କର ଦୁଇଶହ ପଚାଶ ପୂର୍ବରୁ ହୋଇଥିଲେ ସେ ଜୈନ ଧର୍ମର ଚାରି ଗୋଟି ନୀତି ପ୍ରଚାର କଲେ କ'ଣ ହେଲା ନା ଜୀବ ପ୍ରତି ହିଂସା ଆଚରଣ ନ କରିବା ମିଥ୍ୟା ନ କହିବା ଚୋରି ନ କରିବା ଓ ସମ୍ପତ୍ତି ପ୍ରତି ଅନାଗ୍ରହ ଦେଖେଇବା ଏହି ତେଣୁ ପାର୍ଶ୍ୱନାଥଙ୍କ ପ୍ରଚାରିତ ଧର୍ମକୁ ଚତୁର ଚତୁର୍ଦାମ ଧର୍ମ କୁହାଯାଏ କ'ଣ କୁହାଯାଏ চতুৰ্জাম ধৰ্মে চাৰোটি কথা কৈছে সি জীৱ প্ৰিংসা আচৰণ নকৰিবা মিথ্যা নকিবা চী কৰা চোৰি নকৰিবা সম্পত্তি প্ৰত্যেক অনাগ্ৰহ এইটা ভেৰি ভেৰি ইম্পটেণ্ট পাৰশ্বাথকৰ যি চতুৰ্জাম ধৰ্ম কোৱা যায় কণ কণ সি পচাৰি পাৰে কিন্তু মহাবীৰ জৈন স্থিতিৰে গোটেই নূ আ ব্ৰহ্মচৰ্য ইয়াত ক' কোৱা যায় পঞ্চজাম সি চতুৰ্জাম ই হ'ল পঞ্চজাম ধৰ্ম ପରୀକ୍ଷାରେ ପଡ଼ିଥିବ ପଞ୍ଚଜାମ ଧର୍ମର କିଏ ପ୍ରଣୟନ କରିଥିଲେ ମହାବୀର ଜୈନ୍ୟ ଏହି ପାଞ୍ଚଟି ନୀତିକୁ ଜୈନ୍ୟମାନେ ପଞ୍ଚମହାପାତ ଭାବରେ ପାଳନ କରିଥାନ୍ତି ତାଙ୍କର ପଞ୍ଚମହାବ୍ରତ ଗୋଟେ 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 ମନେ ରଖି ଚାଲିବେ ନେକ୍ସଟ ଅଛି କ'ଣ ମହାବୀର ଥିଲେ ପାର୍ଶ୍ୱନାଥଙ୍କ ପ୍ରଚାରିତ ଧର୍ମର ସଂସ୍କାରକ ଓ ପ୍ରଚାରକ ସେ ଯେଉଁ ଧର୍ମ ପ୍ରଚାର କରିଥିଲେ ଇଏ ତାଙ୍କୁ ଆଗକୁ ବଢ଼େଇ ବଢ଼େଇ ନେଇ ଚାଲିଲେ ସେ ବୈଶାଳୀ ନଗରର କୁନ୍ଦ ଗ୍ରାମର ଏକ କ୍ଷତ୍ରିୟ ପରିବାରରେ ଜନ୍ମଗ୍ରହଣ କରିଥିଲେ ଜନ୍ମବେଳେ ତାଙ୍କର ନାଁ ଥିଲା ବର୍ଦ୍ଧମାନ ଭେରି ଭେରି ଇମ୍ପୋର୍ଟାଣ୍ଟ ପଚାରି ଦେଇଥିବ କ'ଣ ନା ମହାବୀର ଜୈନଙ୍କର ପିଲାବେଳର ନାଁ କ'ଣ ଥିଲା ନା ବର୍ଦ୍ଧମାନ ଥିଲା ତାଙ୍କର ପିତାଙ୍କ ନାମ ଥିଲା ସିଦ୍ଧାର୍ଥ ଓ ମାତାଙ୍କର ନାଁ ଥିଲା ତ୍ରିଶଳା ପିତାଙ୍କର ମାତାଙ୍କର ନାଁ ଟିକେ ନୋଟ୍ କରିକି ରଖିବେ বৰ্তমান যশোদা নাম নায়ক কন্যা বৰ্ধমান যশোদা নাম নায়ক কন্যা বাহিৰে কন্যা জাত হ'ল সেই তিশ বৰ্ষ বয়সৰে সত্যৰ সন্ধিয়ান পাই গৃহ ত্যাগ কৰি দীৰ্ঘ বাৰ বৰ্ষ কঠৰ সাধনা কটাইলে কি সেনে জৈন মহাবীৰ জৈন্য্ৰয়োদশ বৰ্ষ অৰ্থাৎ জীৱনৰ বয়ালিশ বৰ্ষ বয়সৰে সেই দিব্য জ্ঞান লাভ কলে ସେ ପ୍ରକୃତ ଜ୍ଞାନର ଅଧିକାରୀ ହୋଇଥିବାରୁ ତାଙ୍କୁ ଜିନ୍ କୁହାଗଲା ଜୈନ୍ୟରେ ବା ଜୈନ ଧର୍ମରେ ଜିନ୍ ବୋଲି କାହାକୁ କୁହାଯାଉଛି ନା ମହାବୀର ଜୈନ୍ୟଙ୍କୁ ଏହି ଜିନ୍ ଶବ୍ଦରୁ ତାଙ୍କର ପ୍ରଚାରିତ ଧର୍ମକୁ ଜୈନ ଧର୍ମ କୁହାଯାଏ ସେ ଇନ୍ଦ୍ରିୟମାନଙ୍କ ଉପରେ ଆମର ଯେଉଁ ପଞ୍ଚ ଇନ୍ଦ୍ରିୟ ଅଛି ତାରି ଉପରେ ଲାଭ ବିଜୟ ଲାଭ କରିଦେଇଛନ୍ତି ଧର୍ମ ପ୍ରଚାର ମହାବୀର କ'ଣ କରିଥିଲେ ନା ବିଭିନ୍ନ ଧର୍ମ ପ୍ରଚାର କଲେ ବାସ୍ତୋରି ବର୍ଷ ବୟସରେ ପାବା ନାମକ ସ୍ଥାନରେ ଦେହତ୍ୟାଗ କଲେ ତାହେଲେ ସେ କେଉଁଠି ମରିଛନ୍ତି ନା କେତେ କେତେ ବୟସରେ ବାସ୍ତୋରି ବୟସରେ ପାବା ନାମକ ସ୍ଥାନରେ କ'ଣ କଲେ ନା ଦେହତ୍ୟାଗ କଲେ ଏବେ ଆସିଲା କ'ଣ ଧର୍ମ ପ୍ରଚାର ଜନଧର୍ମ ସବୁ କ'ଣ ଇମ୍ପୋର୍ଟାଣ୍ଟ କିଛି ନାହିଁ ତାପରେ ଆସିଲା କ'ଣ ନା ଗୌତମ ବୁଦ୍ଧ ନେପାଳ ଦେଶର ହିମାଳୟ ପାଦେଶରେ କପିଳ ବାସ୍ତୁ ନଗରୀ ଅବସ୍ଥିତ ଏଇ ନେପାଳରେ କପିଳ ବାସ୍ତୁ ନଗରୀ ଅଛି ସାକ୍ୟ ନାମକ ଏକ କ୍ଷତ୍ରୀୟ ବଂଶର ରାଜା ସୁଧୋଦନଙ୍କ ଏହାର ଶାସକ ଥିଲେ ସେ କପିଳ ବାସ୍ତୁ ନଗରୀର ରାଜା କିଏ ଥିଲେ ବା ଶାସକ କିଏ ଥିଲେ ନା ରାଜା ସୁଧୋଦନ ତାଙ୍କର ରାଣୀ ମାୟା ଦେବୀ ଲୁମ୍ବିନୀ ଉଦ୍ୟାନରେ ଏକ ପୁତ୍ର ସନ୍ତାନକୁ ଜନ୍ମ ଦେଇଥିଲେ ତାଙ୍କର ରାଣୀ ହେଉଛି ମାୟା ଦେବୀ କାହାର ରାଣୀ ସୁଧୋଦନ ରାଜାଙ୍କର ରାଣୀ ସେ କ'ଣ କହିଲେ ଯେଉଁ ପୁତ୍ର ସନ୍ତାନକୁ ଜନ୍ମ ଦେଇଥିଲେ ଏହାର ସାତ ଦିନ ପରେ ମାୟା ଦେବୀଙ୍କର ମୃତ୍ୟୁ ହୋଇଗଲା ପୁଅକୁ ଜନ୍ମ ଦେଇକି ମରିଗଲେ तदिन शिशुपुत्रु तार माउसी गौतमी पान गरि मरिगले त माउसी त पू कुन कला गौतमी द्वारा पात शिशुपुत्र र नलाौतम इ गौतम बुद्ध गौतम बुद्धको अन्य नाँ था सिद्धार भेरी भेरी इम्पोर्टान्ट मन चाहिँ बोधि बा ज्ञान प्राप्ति हुन्छ बुद्ध ଗୌତମ ବୁଦ୍ଧ ମହାବୀରୀଙ୍କ ସମସାମୟିକ ଥିଲେ ଯିଏ ଯେଉଁ ସମୟରେ ଜୈନ୍ୟ ଧର୍ମର ପ୍ରଚାର କରୁଥିଲେ ଇଏ କ'ଣ କରୁଥିଲେ ନା ବୌଦ୍ଧ ଧର୍ମର ପ୍ରଚାର କରୁଥିଲେ ଏକ ସମ୍ଭ୍ରାନ୍ତ ରାଜବଂଶରେ ଧନୀ ଜନ୍ମ ହୋଇ ଗୌତମଙ୍କର ସଂସ୍କାର ପ୍ରତି ବିଭାଗ ପ୍ରତି ବିରାଗ ମନୋଭାବ ଦେଖାଦେଇଥିଲା କ'ଣ ହେଲା ନା ଗୌତମଙ୍କର ସଂସାର ପ୍ରତି ଆଉ ଇଚ୍ଛା ହେଲା ନାହିଁ ସେ ରାଜକୀୟ ପରିବେଶକୁ ଦୂରେଇ ରହୁଥିଲେ ରାଜା ଠାରୁ ମାନେ ତାଙ୍କର କ'ଣ ରାଜା ପରିବାର ଜନ୍ମ ନେଇଛନ୍ତି ତାଠୁ ସେ ଦୂରେଇ ରହୁଛନ୍ତି ପୁତ୍ରର ଅନାଗ୍ରହ ଦେଖି ପିତା ସୁଧୋଦନ ତାଙ୍କୁ ଯଶୋଧାରା ନମ୍ନୀ ଏକ ସୁନ୍ଦର ରାଜକନ୍ୟା ସହ ବିବାହ କରିଦେଲେ କାଳେ ବିବାହ ହେଲେ କ'ଣ ହେବ ତା'ର ମନ ଟିକିଏ ରାଜକୋଷ ଆଡ଼କୁ ଯିବ ବିବାହ ପରେ ତାଙ୍କର ରାହୁଳ ନାମକ ଏକ ପୁତ୍ର ଜାତ ହେଲା କିନ୍ତୁ ସନ୍ତାନ ବିବାହ ଓ ରାଜସୁଖ ଗୌତମକୁ ସଂସାର ମଧ୍ୟରେ ବାନ୍ଧି ପାରିନଥିଲା ଗୌତମ ନଗର ପରିକ୍ରମା କରୁଥିବା ସମୟରେ ଏକ ବୃଦ୍ଧ ଏକ ରୋଗୀ ଏକ ଶବକୁ ଦେଖିଲେ ଏ ଗପ ଶୁଣିଥିବେ ଏ ଗପକୁ ପଢ଼ିବା ଦରକାର ନାହିଁ ତାପରେ କ'ଣ କଲେ ନା ସେ ଧାନମଗ୍ନ ହୋଇ ତାଙ୍କର ଜ୍ଞାନ ପ୍ରାପ୍ତି ହେଲା ତାଙ୍କୁ ବୃଦ୍ଧ କୁହାଗଲା ତେଣୁ ସେ ଗୋଟେ ଅସ୍ୱସ୍ଥ ବୃକ୍ଷ ମୂଳରେ ଧାନ କରୁଥିଲେ ସେ ବୃକ୍ଷକୁ বোধিধ্রুম বলে কুহা যায় এইটা বি গোটে ইম্পর্টাট গৌতম বুদ্ধ এক কম করলে না বট অস্বস্ত ওস্ত গছ যা কুতি তার প্রার্থনা করলে তা কোঁ কাহাউি বোধিধ্রুম কুয়াও সে স্থান কু বুধ গয়া বলে কোহা যে বুদ্ধ তপস্যা করতে তা বুধ গয়া বলে কুহগা বর্তমানে বিহারের বোধ গয়া অপটা পড়িয ବୁଦ୍ଧ ଯେଉଁଠି ତପସ୍ୟା କରୁଥିଲେ ସେ ସ୍ଥାନଟି ବର୍ତ୍ତମାନ କେଉଁ ରାଜ୍ୟରେ ଅଛି ନା ବିହାର ରାଜ୍ୟରେ ଅଛି ଜ୍ଞାନ ଲାଭ ପରେ ବୁଦ୍ଧଦେବ ପ୍ରଥମେ ସାରନାଥର ହରିଣ ଉଦ୍ୟାନରେ ପାଞ୍ଚ ଜଣଙ୍କୁ ଧର୍ମବାଣୀ ପ୍ରଚାର କଲେ ଏଇ ବୌଦ୍ଧ ଧର୍ମରେ ଧର୍ମଚକ୍ର ପ୍ରବର୍ତ୍ତନ ହେଲା ତାକୁ କ'ଣ କରିବା ପଢ଼ିବେ ପଇଁଚାଳିଶ ବର୍ଷ ବୁଦ୍ଧଦେବ ତାଙ୍କର ଧର୍ମ ବିଭିନ୍ନ ସ୍ଥାନରେ ପ୍ରଚାର କରି ଅଶୀ ବର୍ଷ ବୟସରେ ଉତ୍ତରପ୍ରଦେଶର କୁଶି ନଗର ସ୍ଥାନରେ ଦେହତ୍ୟାଗ କଲେ କିଏ କେଉଁଠି ମରୁଛି ଇମ୍ପୋର୍ଟାଣ୍ଟ ତାକୁ କ'ଣ କରିବ ନା ମେନ୍ସନ୍ କରି କରି ଚାଲିବେ କ'ଣ ହେଇଛି ନା ବୁଦ୍ଧଦେବଙ୍କର ଚାରୋଟି ସତ୍ୟ ପ୍ରସାର ଥିଲା କ'ଣ କ'ଣ ନା ତାକୁ କୁହନ୍ତି ଚତୁର୍ ଆର୍ଯ୍ୟ ସତ କିଏ ନା ଗୋଟିଏ ହେଉଛି କ'ଣ ନା ମନୁଷ୍ୟ ଜୀବନ ଦୁଃଖପୂର୍ଣ୍ଣ ଏହା ଦୁଃଖର କାରଣ ହେଉଛି କାମନା କାମନାର ବିନାଶରେ ଦୁଃଖର ବିନାଶ ଆର୍ଯ୍ୟ ଅଷ୍ଟାଙ୍ଗ ମାର୍ଗ ମାଧ୍ୟମରେ କାମନାର ବିନାଶ ହୋଇପାରିବ ଏସବୁ କହୁଥିଲେ ଆର୍ଯ୍ୟ ଓ ଅଷ୍ଟାଙ୍ଗ ମାର୍ଗ ବା କେଉଁ କେଉଁ ମାର୍ଗ ସତ୍ ବିଶ୍ୱାସ ସତ୍ ଚିନ୍ତା ସତ୍କର୍ମ ସତ୍ ବାକ୍ୟ ସତ୍ ଆଚାର ସତ୍ ଉଦ୍ୟମ ସତ୍ ଜୀବିକା ସତ୍ ସଂକଳ୍ପ ଏହା ବ୍ରାହ୍ମଣ ଧର୍ମର କୋମଳତା ଜୈନ ଧର୍ମର କଠୋରତା ମଧ୍ୟବର୍ତ୍ତୀ ହୋଇଥିବାରୁ ଏହାକୁ ମଧ୍ୟମ ପାଥ କୁହାଯାଏ କାହାକୁ ବୁଦ୍ଧ ଧର୍ମକୁ ମଧ୍ୟମ ପଥ କୁହାଯାଏ ବ୍ରାହ୍ମଣ ଆଉ ଜୈନ ଧର୍ମର ମିଡ଼ିଲ୍ରେ ସିଏ ଅଛି ନେକ୍ସଟକୁ ଯିବା ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ବୌଦ୍ଧ ସଂଘ ଏହାକୁ ପଢ଼ିନେବେ କିଛି ମାନେ ଦରକାର ନାହିଁ ନେଟ୍କୁ ଯିବା ଏବେ ପଢ଼ିବା କାହା ବିଷୟରେ ନାହିଁ ଗ୍ରୀକ୍ମାନଙ୍କ ବିଷୟରେ ଆକ୍ରମଣ କଲେ ଅତୀତରେ ଭାରତକୁ ସୁନାର ଦେଶ ବୋଲି କୁହା ହେଉଥିଲା ବହୁତ ଧନ ସମ୍ପତ୍ତି ଥିଲା ସେଥିପାଇଁ ପାରସୀ ପ୍ରଥମେ ଆକ୍ରମଣ କଲେ ଖ୍ରୀଷ୍ଟପୂର୍ବ ଷଷ୍ଠ ଶତାବ୍ଦୀର ପ୍ରଥମ ଭାଗରେ ଏସିଆର ପାରସ୍ୟ ଦେଶ ବର୍ତ୍ତ କ'ଣ ହେଇଛି ଗୋଟେ ବିଶାଳ ସାମ୍ରାଜ୍ୟ ଗଢ଼ି ଉଠିଥିଲା ଯେଉଁଟାକୁ ବର୍ତ୍ତମାନର ଇରାନ ବୋଲି କୁହା ହେଉଛି ଏ ଦେଶରେ ଆକା ମେଡ଼ିନ୍ ଶାସକଙ୍କ ଦ୍ୱାରା ଶାସିତ ହେଉଥିଲା କ'ଣ ନା ଆକା ମେନିଡ଼ ଆକାଡ଼ କୁହନ୍ତି ପାରସ୍ୟର ସମ୍ରାଟ ପ୍ରଥମ ଡେରାୟସ ଖ୍ରୀଷ୍ଟପୂର୍ବ ପାଞ୍ଚଶହ ବାଇଶରେ ପାରସ୍ୟର ଶାସନ ଭାର ଗ୍ରହଣ କଲେ ପ୍ରଥମ ସମ୍ରାଟ କିଏ ତାଙ୍କ ନାଁ ଡେରାଇସ୍ पाँच सइसर शासन भार ग्रहण गरिन्छ धन लोभर आकर्षित हुस भारतर उत्तर पश्चिमाञ्चल आक्रमण कले समस्ते को धन लोभ लोभले आक्रमण गरिन्छ अञ्चल शक्तिशा शासक नु डेठ पंजाब सिंधु सिंधु नदी र पश्चिमाञ्चल दाखन गरि पकेले त भारत सहित परास देशर संपर्क पाई पा वर्ष रहिला दुईश वर्ष रहिला यहाँ संपर्क बढ़ी बढिरह ବିଭିନ୍ନ କଥା ଦେଇଛି ଯିବା ଆମେ ଏବେ କହିଲେ କିଏ ଆକ୍ରମଣ କଲା ଗ୍ରୀକ୍ ଗ୍ରୀକ୍ କେବେ କଲା ନା ଆଲେକ୍ଜାଣ୍ଡାର ଖ୍ରୀଷ୍ଟପୂର୍ବ ତିନିଶହ ଛପନ ମସିହାରେ ଗ୍ରୀସ୍ର ମାସିଡୋନିଆ ନାମକ ଏକ କ୍ଷୁଦ୍ର ରାଜ୍ୟରେ ଜନ୍ମଗ୍ରହଣ କରିଥିଲେ ଏହା ଟିକିଏ ଇମ୍ପୋର୍ଟାଣ୍ଟ ଆଲେକ୍ଜାଣ୍ଡାର କେଉଁଠି ଜନ୍ମଗ୍ରହଣ କରିଥିଲେ ନା ମାସିଡୋନିଆ ନାମକ ଏକ କ୍ଷୁଦ୍ର ରାଜ୍ୟରେ ଏଇଟା ଗ୍ରୀସ୍ ଦେଶରେ ଜନ୍ମଗ୍ରହଣ କରିଛନ୍ତି ତାଙ୍କର ପିତା ହେଉଛି ଫିଲିପ୍ ମାସିଡୋନିଆ ସେ ରାଜ୍ୟର ରାଜା ଥିଲେ ରାଜାଙ୍କର ପୁତ୍ର ଧାପେ ଜନ୍ମ ନେଲେ ବାଲ୍ୟ କାଳରେ ଆଲେକ୍ଜାଣ୍ଡର ଗ୍ରୀକ୍ ଦାର୍ଶନିକ ଆରିଷ୍ଟଟଲଙ୍କ ଠାରୁ ବିଦ୍ୟା ଶିକ୍ଷା କରିଥିଲେ ଏଇଟା ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆସେ ଆଲେକ୍ଜାଣ୍ଡାର କେଉଁଠି ଜନ୍ମଗ୍ରହଣ କରିଥିଲେ ସେ ଗୋଟେ ଇମ୍ପୋର୍ଟାଣ୍ଟ ଆଉ କାହାଠାରୁ ଶିକ୍ଷା ଲାଭ କରିଥିଲେ ନା ଆରିଷ୍ଟଟଲଙ୍କ ଠାରୁ ଶିକ୍ଷାଲାଭ କରିଥିଲେ ପିତା ଫିଲିପଙ୍କ ମୃତ୍ୟୁ ପରେ ମାତ୍ର କୋଡ଼ିଏ ବର୍ଷ ବୟସରେ ସିଂହାସନ ଆରୋହଣ କରିଥିଲେ ଖ୍ରୀଷ୍ଟ ପୂର୍ବ ତାଙ୍କର କ'ଣ ସମଗ୍ର ପୃଥିବୀକୁ ଜୟ କରିବାର ଆଶା ଥିଲା ଖ୍ରୀଷ୍ଟପୂର୍ବ ତିନିଶହ ଚଉତିରିଶ ମସିହାରେ ନିର ନିଜର ଚାଳିଶ ହଜାର ସୈନ୍ୟଙ୍କ ସହିତ ଆଲେକ୍ଜାଣ୍ଡାର ଏସି ଏସିଆ ମାଇନ୍ର ଆକ୍ରମଣ କଲେ ଏଠାରେ ପାରସ୍ୟ ଠାରୁ ଅଭିମୁଖ ଅଗ୍ରସର ହୋଇ ପାରସ୍ୟର ସମ୍ରାଟ ତୃତୀୟ ଡେରାୟସ୍କୁ ପରାସ୍ତ କରି ଆଲେକ୍ଜାଣ୍ଡାର ସିରିଆ ଓ ମିସରକୁ ଆକ୍ରମଣ କରିଦେଇଥିଲେ ପାରସ୍ୟ ଅଧୀନରୁ ମିସରକୁ ମୁକ୍ତି କରି ସେଠାରେ କ'ଣ କଲେ ନା ଆଲେକ୍ଜାଣ୍ଡ୍ରିଆ ନଗରୀ ସ୍ଥାପନ କଲେ ତାଙ୍କ ନାଁ ଅନୁସାରେ ସ୍ଥାପନ କରୁଛନ୍ତି ଖ୍ରୀଷ୍ଟପୂର୍ବ ତିନିଶହ ଛବିଶ ମସିହାରେ ଆଲେକ୍ଜାଣ୍ଡର ଭାରତ ଅଭିମୁଖେ ଯାତ୍ରା ଆରମ୍ଭ କଲେ ଏଇଟା ହିଁ ଇମ୍ପୋର୍ଟାଣ୍ଟ ପରେ ତାହେଲେ ଯାତ୍ରା କେବେ ଆରମ୍ଭ ହୋଇଥିଲା ଆଲେକ୍ଜାଣ୍ଡରଙ୍କର ନା ତିନିଶହ ଛବିଶ ଖ୍ରୀଷ୍ଟ ପୂର୍ବରେ ସେ ଖାଇବର ଗିରି ପଥ ଦେଇ ଭାରତକୁ ପ୍ରବେଶ କଲେ ଉତ୍ତର ପଶ୍ଚିମାଞ୍ଚଳର ସୀମାନ୍ତ ଦେଶଗୁଡ଼ିକୁ ଆକ୍ରମଣ କଲେ সেইবাবে ভাৰতৰ উত্তম পশ্চিমৰে গান্ধাৰ কম্বোজ ভৰিক ছ গঠিত হৈছিল এই ৰাজ্য মানৰ একতা নাই ক' কলে শেষৰ যুদ্ধৰে হাৰিহিংক ফলৰে কণ হ'ল নতুন পৌৰৱ ৰাজ্য তি ৰাজা পুৰু আলেকজাণ্ডাৰ তীপথেৰে প্ৰত্যক হৈছিল শেণু ফলৰে পুৰু সৈন্য আলেকজাণ্ডাৰ মধ্য যুদ্ধ হ'ল এয়া কণ কোৱা যায় না হাই দা স্পেচ যুদ্ধ কোৱা যায় হাই দা স্পেচ যুদ্ধ কা কাহ ভিতৰত হৈ পুৰুষ সৈন্য আলেকজাণ্ডাৰ এই যুদ্ধেৰে আলেকজাণ্ডাৰ বিজয় হৈ কি কলে ন আগ কুকুৰা চালিলে নেক্সট কু যা এব আছিলে কণ মৌৰ্য সামাঞ্জ্য মৌৰ্য জানে চন্দ্ৰগুপ্ত মৌৰ্য বিম্বি সাৰ বিন্দু সব বহুত প্ৰচিধ অশোক সম্ৰাট তাৰ বিষয়ে পঢ়িবা ପ୍ରାଚୀନ କାଳରେ ଉତ୍ତର ଭାରତରେ ପାଖାପାଖି କ'ଣ ବିହାର ଅଞ୍ଚଳରେ ମଗଧ ନାମକ ଏକ ଶକ୍ତିଶାଳୀ ସାମ୍ରାଜ୍ୟ ରହିଥିଲା ଏହି ସାମ୍ରାଜ୍ୟର ଦୁଇଶହ ବର୍ଷ କାଳ ତିଷ୍ଠି ରହିଥିଲା ସେଠାରେ ମୌର୍ଯ୍ୟବଂଶର ରାଜାମାନେ ରାଜତ୍ତ୍ୱ କରୁଥିଲେ ମଗଧରେ କେଉଁ ରାଜାମାନେ ରାଜତ୍ୱ କରୁଥିଲେ ନା ମୌର୍ଯ୍ୟ ରାଜାମାନେ ରାଜତ୍ୱ କରୁଥିଲେ ଏ କାହାକୁ ହରାଇଥିଲେ ନନ୍ଦ ବଂଶକୁ ହରାଇକି ଶାସନ କରିଥିଲେ ସେଠି ମୌର୍ଯ୍ୟ ବଂଶର ଶାସନ ପୂର୍ବରୁ ସେଠାରେ ନନ୍ଦ ଶାସନ ଥିଲା নন্দৱশৰ শাসক মানে নিষ্ঠুৰ ও অত্যাচাৰী ঠাইৰ শেষ ৰাজা ধন হৰইকি কণ হৈছিল চন্দ্ৰগুপ্ত মৌৰ্য চাণকংক সৈতে ক' কলে না আক্ৰমণ কৰি মগধক তলকু নে গলে এই মৌৰ্য শাসন শাসন সম্বন্ধৰে তথা মেগাতিনিখিত ইণ্ডিকা মেগাতিনি গোটেই লিখিছিল কণ নেকি পৰিব্ৰাজক ଆମ ବାହାର ଦେଶରୁ ଆମ ଦେଶକୁ ଆସିଛନ୍ତି ବୁଲିବାକୁ ଗୋଟେ ଇଣ୍ଡିକା ଲେଖିଛନ୍ତି ଓ ଚାଣକ୍ୟଙ୍କର ଅର୍ଥଶାସ୍ତ୍ରରେ କ'ଣ ଅଛି ନା ମାନେ କ'ଣ ଉଲ୍ଲେଖ କରିକି ରଖାହୋଇଛି ପ୍ରମାଣ କେଉଁଠୁ କେଉଁଠୁ ମିଳୁଛି ମେଗାସ୍ତିନିସ୍ଙ୍କ ଲେଖା ଇଣ୍ଡିକା ପଡ଼ିଥିବ ଇଣ୍ଡିକା କେଉଁ ପରିବାରଜକ ଲେଖିଛନ୍ତି କ'ଣ ସେ ହେଉଛନ୍ତି ମେଗାସ୍ତିନିସ୍ ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ନନ୍ଦ ରାଜା ଧନନ୍ଦଙ୍କୁ ପରାସ୍ତ କରି ମଗ ଧରେ ମୌର୍ଯ୍ୟ ସାମ୍ରାଜ୍ୟ ଆରମ୍ଭ କଲେ ଏଇଟା ଇମ୍ପୋର୍ଟାଣ୍ଟ ପଡ଼ିବ କାହାକୁ ହରାଇଥିଲେ ନା ନନ୍ଦବଂଶର ଶେଷ ରାଜା ତାଙ୍କ ନାଁ କ'ଣ ନା ଧନନ୍ଦଙ୍କୁ ଏହି ସମୟରେ ଆଲେକ୍ଜାଣ୍ଡାର ସେନାପତି ସେଲିଉକ୍ସ ନିକତାର ଭାରତରେ ଗ୍ରୀକ୍ ଅଧିକୃତ ଅଞ୍ଚଳରେ ଶାସନ କରୁଥିଲେ ଚନ୍ଦ୍ରଗୁପ୍ତ ସେଲିଉକ୍ସଙ୍କ ସହିତ ଯୁଦ୍ଧ କରି ତାଙ୍କୁ ପରାସ୍ତ କଲେ ଯୁଦ୍ଧରେ ପରାସ୍ତ ହୋଇ ସେଲିଉକ୍ସ ଚନ୍ଦ୍ରଗୁପ୍ତଙ୍କ ସହିତ ସନ୍ଧି କଲେ ଆପୋଷ ବୁଝାମଣା ହୋଇଗଲା ସନ୍ଧି ଅନୁଯାୟୀ ଗ୍ରୀକ୍ ଅଧିକୃତ ଆଫଗାନିସ୍ତାନ ବେଲୁଚିତାନ୍ ପ୍ରଭୃତି ଭାରତର ଉତ୍ତର ପଶ୍ଚିମ ଅଞ୍ଚଳ ଚନ୍ଦ୍ରଗୁପ୍ତଙ୍କ ସାମ୍ରାଜ୍ୟରେ ମିଶିଗଲା ଫଳରେ ସେହି ଅଞ୍ଚଳରେ ଗ୍ରୀକ୍ସ ଶାସନର ଅବସାନ ଘଟିଲା କ'ଣ କଲେ ନା ମୌର୍ଯ୍ୟମାନେ ଗ୍ରୀକ୍ସ ଶାସନକୁ ହରାଇ ବସିଲେ ଗ୍ରୀକ୍ସ ସେଇଠୁ ଅନ୍ତ ଫଳରେ କ'ଣ ହେଲା ସେ ପଶ୍ଚିମ ଭାରତର ଗୁଜୁରାଟ ଅନ୍ତର୍ଗତ ସୌରାଷ୍ଟ୍ର ରାଜ୍ୟ ପର୍ଯ୍ୟନ୍ତ ସମସ୍ତ ଅଞ୍ଚଳକୁ ନିଜ ସାମ୍ରାଜ୍ୟରେ ମିଶାଇ ମୌର୍ଯ୍ୟ ସମସ୍ତେ କ'ଣ କଲା ନା ଆଗକୁ ବଢ଼ିଚାଲିଲା ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ସମୟରେ ମୌର୍ଯ୍ୟ ସାମ୍ରାଜ୍ୟର ଉତ୍ତର ପଶ୍ଚିମର ପାରସ୍ୟ ପର୍ଯ୍ୟନ୍ତ ପୂର୍ବରେ ବିହାର ପଶ୍ଚିମରେ ସୌରାଷ୍ଟ୍ର ଓ ଦକ୍ଷିଣରେ କର୍ଣ୍ଣାଟକ ପର୍ଯ୍ୟନ୍ତ ବ୍ୟାପିଥିଲା ତାଙ୍କର ରାଜଧାନୀ ଥିଲା କ'ଣ ପାଟଳୀପୁତ୍ର ଭେରି ଭେରି ଇମ୍ପୋର୍ଟାଣ୍ଟ ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ସମୟରେ ମଗଧର ରାଜଧାନୀ କିଏ ଥିଲା ନା ପାଟଳିପୁତ୍ର ଥିଲା ବା ମୌର୍ଯ୍ୟ ମୌର୍ଯ୍ୟ ବଂଶର ରାଜଧାନୀ କେଉଁଠି ଥିଲା ନା ପାଟଳୀପୁତ୍ର ଯାହାକୁ ବିହାରର ପାଟନା ବୋଲି କୁହା ହେଉଛି সেই বিহাৰ অঞ্চলৰে ঠাই ক' ন মগধ সেই দীৰ্ঘ পঁচিছ বৰ্ষ কাল ৰাজ কলে চন্দ্ৰগুপ্ত মৌৰ্য কেতে বৰ্ষ শাসন কলে ন পঁচিছ বৰ্ষ খ্ৰীষ্টপূৰ্ব দুইশ অঠান্বৈ মচহে তাৰ মৃত্যু হৈ গ'ল এইটাবি গোটেই ইম্পৰ্টান্ট কোচ্চন চন্দ্ৰগুপ্ত মৌৰ্য কে মৃত্যুবৰণ কলে ন খ্ৰীষ্টপূৰ্ব দুইশ অঠানব্বৰে তাৰপৰা চাণক্য চাণক্য তৰ গুৰু তাৰ অৰ্থশাস্ত্ৰ গোটেই ৰচনা কলে তবে আইলা কণ মেগা তিনিচ ଗ୍ରୀକ୍ ରାଜା ସେଲିଉକ୍ସ ନିକତାରଙ୍କ ନିର୍ଦ୍ଦେଶରେ ଗ୍ରୀକର ରାଜଦୂତ ଭାବେ ମେଗାସ୍ତିନିସ୍ ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ଦରବାରକୁ ଆସିଲେ ପରୀକ୍ଷାରେ ପଡ଼ିଥିବ ମେଗାସ୍ତିନିସ୍ କେଉଁ ଦେଶର ପରିବ୍ରାଜକ ସେ ହେଉଛନ୍ତି ଗ୍ରୀକ୍ ଦେଶର କେଉଁ ସମୟରେ ଭାରତକୁ ଆସିଥିଲେ ନା ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ସମୟରେ ଭାରତକୁ ଆସିଥିଲେ ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ଦରବାରରେ ଦୀର୍ଘ ପାଞ୍ଚ ବର୍ଷ କାଳ ରହିଥିଲେ ପରିବ୍ରାଜକମାନେ କ'ଣ କରନ୍ତି ନା ତାଙ୍କ ଅନ୍ୟ ଦେଶରୁ ଆସିକି ବୁଲାବୁଲି କରିକି ଯେଉଁ ଦେଶରେ ରୁହନ୍ତି ତାଙ୍କ ବିଷୟରେ କିଛି ଲେଖା ଲେଖି କରିକି ଯାଆନ୍ତି ଏହି ରହଣି ସମୟ ମଧ୍ୟରେ ସେ ଭାରତର ବହୁ ଅଞ୍ଚଳ ବୁଲିକି ଦେଖୁଥିଲେ ଭାରତ ସମ୍ବନ୍ଧରେ ସେ ଯେଉଁ ବିବରଣୀ ପୁସ୍ତକ ପ୍ରକାଶ କରୁଥିଲେ ତା'ର ନାଁ ହେଉଛି ଇଣ୍ଡିକା ଭେରି ଭେରି ଇମ୍ପୋର୍ଟାଣ୍ଟ ମେଗା ତିନିସ୍ ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ସମୟରେ ଆସିଥିଲେ ଭାରତକୁ ଲେଖିଲେ କ'ଣ ନା ଇଣ୍ଡିକା ଲେଖିଥିଲେ চন্দ্ৰগুপ্ত মৌৰ্য পুত্ৰ বিন্দুচাৰ সেই সিংহাসন আৰহণ কলে সেই জনে পাৰক্ৰমশা সম্ৰাটু মগধৰ লক্ষ্য কণ সাৰা ভাৰতক তাৰ অঞ্চল কোনোচিব নিজ অধীনক তয় লক্ষ্য তিত বিশা সাম্ৰাজ্য কোনো দক্ষতাৰ সৈতে শাসন কৰিলে গ্ৰীক মানে তুমি অমিত্ৰ ঘাতৰ উপ ভেৰি ভেৰি ইম্পৰ্টেণ্ট অমিত্ৰ ঘাত কাহ যায় বিন্দুচাৰ যিয়ে কি চন্দ্ৰগুপ্ত মৌৰ্য পুত্ৰ তা মধ্যৰে ষোল্লজণ ৰাজা পৰাস্ত কৰি মৌৰ্য সাম্ৰাজ্যৰে মিছাইলে তাৰ লক্ষ্য কণ সমষ্ট হৰইকি নিজ ৰাজ্য সৈতে মিছাবু আম ৰাজ্য কণ হ'ব সীমা বঢ়ি বঢ়ি চালিব এব আহিল অশোক ଖ୍ରୀଷ୍ଟପୂର୍ବ ଦୁଇଶହ ତେସ୍ତରି ମସିହାରେ ମିନ୍ଦୁସାରଙ୍କ ପରେ ବିନ୍ଦୁସାର ମରିଗଲେ ତାଙ୍କର ପୁତ୍ର ଅଶୋକ ସାନ ପୁତ୍ର ଅଶୋକ ମୌର୍ଯ୍ୟ ସାମ୍ରାଜ୍ୟର ଶାସକ ହୋଇଥିଲେ ଅଶୋକ ବାଲ୍ୟାବସ୍ଥାରୁ ନିର୍ଭୀକ ସାହସୀ ଓ ନିଷ୍ଠୁର ଥିଲେ ସେ ଲୋକଙ୍କୁ ଖାତିର କରୁଥିଲେ ତାଙ୍କ ନିଷ୍ଠୁର ଓ ଭୟ ପ୍ରକୃତି ପାଇଁ ତାଙ୍କୁ ଚଣ୍ଡା ଶୋକ ବୋଲି କୁହାଯାଉଥିଲା ବିନ୍ଦୁସାରଙ୍କ ଶାସନ କାଳରେ ତକ୍ଷଶିଳାରେ ବିଦ୍ରୋହ ଦେଖାଦେଇଥିଲା କ'ଣ ନା ସେ ତକ୍ଷଶିଳା ଅଞ୍ଚଳରେ ଲୋକମାନେ ଅସନ୍ତୁଷ୍ଟ ହେଉଥିଲେ ଏତେ ନିଷ୍ଠୁର ରାଜାଙ୍କୁ ଲୋକ ସହିବେ କେମିତି ସେହି ବିଦ୍ରୋହକୁ ଦମନ କରିବା ପାଇଁ ରାଜକୁମାର ଅଶୋକଙ୍କୁ ପଠାଯାଇଥିଲା ଅଶୋକ ବିଦ୍ରୋହ ଦମନ କରିବାରୁ ଦକ୍ଷଶିଳା ଓ ଉଜ୍ଜୟନୀରେ ପ୍ରଦର୍ଶୀନ ଶାସନକର୍ତ୍ତା ସିଏ ଫାଷ୍ଟ ନେଇଥିଲେ ପରୀକ୍ଷାରେ ପଡ଼ିବ ଅଶୋକ ସମ୍ରାଟ ପ୍ରଥମେ କେଉଁ କେଉଁ ଜାଗାର ଶାସନ ଭାର ଗ୍ରହଣ କଲେ ଦକ୍ଷଶିଳା ଓ ଉଜ୍ଜୟିନୀ ବିନ୍ଦୁସାରଙ୍କ ମୃତ୍ୟୁ ପରେ ମଗଧ ସିଂହାସନରେ କିଏ ବସିଲେ ନା ଅଶୋକ ବସିଲେ ସେଠି କେତେ ବର୍ଷ କରେ ତାଙ୍କର ଚାରି ବର୍ଷ ପରେ ଅଭିଷେକ ହେଲା ବସିଥିଲେ ଏବେ କିନ୍ତୁ ଚାରି ବର୍ଷ ପରେ ହେଲା କଳିଙ୍ଗ ଯୁଦ୍ଧ ମଗଧ ସବୁ ରାଜ୍ୟକୁ କ'ଣ କରିଥିଲା ଜୟ କରିଥିଲା କେବଳ ଓଡ଼ିଶା ବା କଳିଙ୍ଗକୁ ଛାଡ଼ିକି ସେଥିପାଇଁ ସୁବର୍ଣ୍ଣରେଖା ନଦୀଠାରୁ ଗୋଦାବରୀ ନଦୀ ପର୍ଯ୍ୟନ୍ତ ସୁବିସ୍ତୃତ ପୂର୍ବ ସାଗର କୂଳବର୍ତ୍ତୀ ଅଞ୍ଚଳକୁ କଳିଙ୍ଗ ରାଷ୍ଟ୍ର ବା ଓଡ଼ିଶା ବୋଲି କୁହାଯାଉଥିଲା ଏହା ପ୍ରାଚୀନ ଭାରତର ଏକ ଶକ୍ତିଶାଳୀ ସ୍ଵାଧୀନ ରାଷ୍ଟ୍ର ଏଠି ନିଜ ଅଞ୍ଚଳରେ ଓଡ଼ିଶାରେ କ'ଣ ଓଡ଼ିଶା ନିଜର କ'ଣ ରାଜାଙ୍କ ଅଧୀନରେ ଥିଲା ତାକୁ କାହା ଅଧୀନରେ ସିଏ କାମ କରୁନଥିଲା ଅଶୋକ ନିଜ ସାମ୍ରାଜ୍ୟ ନିକଟରେ ଥିବା ଏକ ସ୍ୱାଧୀନ କ'ଣ ଯେହେତୁ ମଗଧ ଆଉ ଓଡ଼ିଶା ବିହାର ଓଡ଼ିଶା ପାଖାପାଖି ଥିବା ଏକ ସ୍ଵାଧୀନ ଓ ଶକ୍ତିଶାଳୀ ରାଜ୍ୟର ସ୍ଥିତିକୁ ସହ୍ୟ କରିପାରିଲେ ନାହିଁ ବହୁତ ନିଷ୍ଠୁର ଓଡ଼ିଶା ଏତେ ଆଗକୁ ପଳାଇବ ଏ ସହିବେ ସେଥିପାଇଁ ଏଇ କଳିଙ୍ଗ ରାଷ୍ଟ୍ର ବର୍ତ୍ତମାନର ଓଡ଼ିଶା ଥିଲା ବିପୁଳ ଐଶ୍ୱର୍ଯ୍ୟର ଅଧିକାରୀ ସେଥିପାଇଁ କେବେ ନା କ୍ଷୀଟପୂର୍ବ ଦୁଇଶହ ଏକଷଠି ମସିହାରେ ଅଶୋକ କଳିଙ୍ଗ ଆକ୍ରମଣ କଲେ କେଉଁଠି ନା ଦୟାନଦୀ କୂଳରେ ଧଉଳି ପାହାଡ଼ ନିକଟରେ ଅଶୋକଙ୍କର ସେନାବାହିନୀକୁ ପ୍ରତିରୋଧ କରିଥିଲେ କଳିଙ୍ଗ ସୈନ୍ୟବାହିନୀ ତାଙ୍କୁ ପ୍ରତିରୋଧ କଲା ସେଠି କ'ଣ ହେଲା ପ୍ରବଳ ଯୁଦ୍ଧ ହେଲା ଶେଷରେ କ'ଣ ହେଇଛି ন অশোক এই যুদ্ধ দেখি কণ কলে নিজৰ মন পৰিৱৰ্তন কলে তৰ লোভ বিজয় লোভৰু বহুত লোকৰ মৃত্যু হ'ল সেইপাই সি ক' কলে নণ্ডাশোক ক' হ'লে ধৰ্মশোক সি বৌদ্ধ ধৰ্ম গ্ৰহণ কলে পৰীক্ষাৰে পঢ়িব কলিংগ যুদ্ধপেৰে অশোক ক' ধৰ্ম গ্ৰহণ কৰি বৌদ্ধ ধৰ্ম গ্ৰহণ কৰি ডিটেইল অঁ টিকেটিকে পঢ়ি নেবে अशोक धर्म महापत्र नाम कर्मचारी को नियुक्ति देउले कर्मचारी मुहाउँला धर्म महापत्र धर्म महापत्र म समग्र देश भ्रमण गरिवर्चित धर्म नीति कन कि धर्म नीति शुणाउ बौद्ध धर्मप्रति लोक आकृष्ट आकृष्टुले एटा हेर्छ से बहुत लोक मङ्गलकर काम कले मन परिवर्तन होला अशोक स्तम्भ जो जाने थियो कन् आम भारत र जातीय सङ्केत ଏଥିରେ କ'ଣ ଅଛି ନା ଏହାର ଉଚ୍ଚତା ହେଉଛି କେତେ ନା ଦୁଇ ଦଶମିକ ଏକ ପାଞ୍ଚ ମିଟର ଇଏ କ'ଣ ଶାନ୍ତିରେ ପ୍ରତୀକ ଏଥିରେ ଚାରୋଟି ଚାରି ଗୋଟିଏ ସିଂହ ଗୋଟିଏ ଘୋଡ଼ା ଗୋଟିଏ ହାତୀ ଓ ଗୋଟିଏ ଷଣ୍ଢ ତାହେଲେ କେତୋଟି ପଶୁ ଚାରି ଏକ ପାଞ୍ଚ ଏକ ଛଅ ଏକ ସାତ ଆଉ ଏଥିରେ ଚକ୍ରରେ ଚବିଶଟି ଅର ଅଛି ବୋଲି କୁହାଯାଇଛି ଆମ ଜାତୀୟ ପତାକାର ରଙ୍ଗ ଜାଣିଥମେ ଜାଣିଥିବେ ନେକ୍ସଟକୁ ଯିବା ଅଶୋକଙ୍କର ପରେ ପରେ କିଏ ଆସିଲେ ନା ତାଙ୍କର ଯେଉଁ ସବୁ ଉତ୍ତରାଧିକାରୀ ଆସିଲେ ସେମାନେ ଏତେ ଶକ୍ତିଶାଳୀ ନଥିଲେ ସେଥିପାଇଁ ମଗଧକୁ ଆଉ କ'ଣ ନା ସୁରକ୍ଷା ଦେଇପାରିଲେନି ଗ୍ରୀକ୍ମାନଙ୍କୁ ସେହି ସମୟରେ ଶାସନ କରୁଥିବା ଅଶୋକଙ୍କର ଦୁର୍ବଳ ଉତ୍ତରାଧିକାରୀମାନେ ପ୍ରତିରୋଧ କରିପାରିଲେ ନାହିଁ ଆଉ ଅଟକେଇ ପାରିଲେ ନାହିଁ ଫଳରେ ବାକଟ୍ରିଆ ଶାସନରେ ଶାସନ କରୁଥିବା ଗ୍ରୀକ୍ମାନେ ପ୍ରଥମେ ଭାରତର ଉତ୍ତର ପଶ୍ଚିମାଞ୍ଚଳ ଅଧିକାର କଲେ ପରେ ପରେ ଅଯୋଧ୍ୟା ପାଟଳିପୁତ୍ର ଆଡ଼କୁ ମାଡ଼ି ଆସିଲେ ବୋଲି କୁହାଯାଏ মাত্ৰ গ্ৰীক মানে সামগ্ৰিকভাৱে ভাৰতৰে নিজৰ স্থান প্ৰতিষ্ঠা কৰি পাৰ নে যেমি ক' না মৌৰ্য সাম্ৰাজ্য বা মগধ পূৰা চাৰিআডে খেলিছিল ই এতিয়া কৰি পাৰ নে গ্ৰীক শাসনকৰ্থৰে মেণ্ডে মেনেণ্ডৰ প্ৰমুখ ঠাই কেতিকিন্দে পৰীক্ষাৰে পঢ়ি থাকিব গ্ৰীক শাসন কা মিন্দ কোৱা যায় না মেনেণ্ডৰ কোনো কুহায় ସେ ତାଙ୍କର ରାଜଧାନୀ ସାକଳ ଠାରେ ସ୍ଥାପନ କଲେ ସେ ମେନେଣ୍ଡର ତାଙ୍କର ରାଜଧାନୀ କେଉଁଠି ସ୍ଥାପନ କଲେ ନା ସକଳ ବର୍ତ୍ତମାନ ହେଉଛି କେଉଁଠି ପଞ୍ଜାବରେ ଅଛି ସେ ମେନେଣ୍ଡର ବୌଦ୍ଧ ଗୁରୁ ନାଗାର୍ଜୁନଙ୍କ ଦ୍ୱାରା ବୌଦ୍ଧ ଧର୍ମରେ ଦୀକ୍ଷିତ ହେଲେ ଏଇଟା ବି ଇମ୍ପୋର୍ଟାଣ୍ଟ ମେନେଣ୍ଡର କାହା ଦ୍ୱାରା ବୌଦ୍ଧ ଧର୍ମରେ ଦୀକ୍ଷିତ ହେଲେ ତାଙ୍କର ଗୁରୁ ହେଉଛନ୍ତି ନାଗାର୍ଜୁନ ସେ ନାଗାର୍ଜୁନକୁ ବୌଦ୍ଧ ଧର୍ମ ବିଷୟରେ ଅନେକ ପ୍ରଶ୍ନ ପଚାରିଲେ ମେନେଣ୍ଡର ପଚାରିବା ପ୍ରଶ୍ନ ଓ ନାଗାର୍ଜୁନ ଦେଇଥିବା ଉତ୍ତର ମଳିନ୍ଦ ପନହ ନାମକ ଗ୍ରନ୍ଥରେ ଲିପିବଦ୍ଧ ଅଛି ତା ଗୁରୁ ତାଙ୍କର ଉତ୍ତର ଦେଇକି କ'ଣ କଲେ ଯାହା ଦେଇଛନ୍ତି ଉତ୍ତର ଏଇ ବହିରେ କ'ଣ ଅଛି ଲିପିବଦ୍ଧ ଲେଖା ହୋଇକି ଅଛି କ'ଣ ହେଇଛି ଏହାଛଡ଼ା ଭାରତରେ ସେମାନେ କ'ଣ କଲେ ଗ୍ରୀକ୍ମାନେ ଭାରତୀୟରେ ବୌଦ୍ଧ ଶିଳ୍ପକଳାର ପୃଷ୍ଠପୋଷକତା କରୁଥିଲେ ଯାହାକୁ ଗାନ୍ଧାର କଳା ମଧ୍ୟ କୁହାଯାଏ ଗାନ୍ଧାର କଳା କେଉଁ ସମୟ କଥା କୁହା ହେଉଛି ନା ଗ୍ରୀକ୍ ସମୟ କଥା କୁହା ହେଉଛି ନେକ୍ସଟ୍କୁ ଯିବା ଏବେ ଆସିଲା ଆଉ ଜଣଙ୍କର କୁଷାଣ ରାଜତ୍ୱ କୁଷାଣମାନେ ଗୋଟିଏ ବଂଶ ଖ୍ରୀଷ୍ଟ ଜନ୍ମର ପୂର୍ବବର୍ତ୍ତୀ ଦୁଇଶହ ବର୍ଷ ମଧ୍ୟରେ ପଶ୍ଚିମ ଏସିଆ ଭୂଖଣ୍ଡକୁ ବିଭିନ୍ନ ଜାତିର ଲୋକମାନେ ଆସିଥିଲେ ସେମାନଙ୍କ ମଧ୍ୟରେ ଶକ ପଲ୍ଲବ ଓ ୟୁଚି ପ୍ରଧାନ ଏହିସବୁ ଜାତିର ଲୋକମାନେ ଆସିବା ଫଳରେ ପଶ୍ଚିମ ଏସିଆର ବିଭିନ୍ନ ଅଞ୍ଚଳରେ ପ୍ରଭାବ ବିସ୍ତାର କରିଥିବା ଗ୍ରୀକ୍ମାନଙ୍କର ଆଧିପତ୍ୟ ଲୋପ ହେଲା ଗ୍ରୀକ୍ମାନଙ୍କ ପରେ କିଏ କିଏ ଆସିଲେ ନା କୁଷାଣ ଆସିଲେ ଏହି ଜାତିମାନଙ୍କରେ ୟୁଚି ଜାତି ପାଞ୍ଚ ଗୋଷ୍ଠୀରେ ବିଭକ୍ତ ହୋଇଥିଲେ ସେମାନଙ୍କୁ କୁଷାଣ ୟୁଚି ଜାତି ମଧ୍ୟରେ ଗୋଟିଏ ହେଉଛି କ'ଣ କୁଷାଣ ଜାତି କୁଷାଣମାନଙ୍କ ଉତ୍ପତ୍ତି ବିଷୟରେ ଚୀନ ଭାଷାରେ ଲିଖିତ ପ୍ରାଚୀନ ଗ୍ରନ୍ଥରୁ ଅନେକ ତଥ୍ୟ ମିଳିଥାଏ ନେକ୍ସଟ ଯିବା କୁଷାଣ ବଂଶର କେମିତି କ'ଣ ହେଲା ବିସ୍ତାର କ'ଣ କରିବେ ଟିକେ ପଢ଼ି ପକାଇବେ କୁଷାଣ ଶାସକମାନେ ଭାରତରେ ସଫଳ ଭାବେ ନିଜର ସ୍ଥାନ ଶାସନ ପ୍ରତିଷ୍ଠା କରିଥିଲେ ସେମାନଙ୍କ ମଧ୍ୟରେ ପଥକ କାର୍ଡ଼ଫିସେସ୍ ଦ୍ୱିତୀୟ କାର୍ଡ଼ଫିସେସ୍ ପ୍ରମୁଖ ଥିଲେ ଏହି ଦୁଇ ରାଜାଙ୍କର ରାଜ୍ୟରେ ଅନେକ ମୁଦ୍ରା ପ୍ରଚଳନ ହେଲା ପଇସା ପତ୍ରର ପ୍ରଚଳନ ହେଲା ଦ୍ୱିତୀୟ କାର୍ଡ଼ଫିସେସ୍ ସ୍ୱର୍ଣ୍ଣ ମୁଦ୍ରା ପ୍ରଚଳନ କଲେ ପ୍ରଥମ ଥର ପାଇଁ ସ୍ୱର୍ଣ୍ଣ ମୁଦ୍ରା କିଏ ପ୍ରଚଳନ କରିଛନ୍ତି ନା କାର୍ଡ଼ଫିସେସ୍ ଏହା ଭାରତରେ ପ୍ରଚଳିତ ପ୍ରଥମ ସ୍ୱର୍ଣ୍ଣ ମୁଦ୍ରା ଏଇଟା ହିଁ ଜିକାରେ ଆସିବ ହିଷ୍ଟ୍ରିର ଭେରି ଭେରି ଇମ୍ପୋର୍ଟାଣ୍ଟ ଆମ ଭାରତର ଯେଉଁ ପ୍ରଥମ ପ୍ରଚଳିତ ସ୍ୱର୍ଣ୍ଣ ମୁଦ୍ରା କିଏ ପ୍ରଚଳନ କରିଛନ୍ତି ନା ସେ ହେଉଛନ୍ତି କ'ଣ ନା ଦ୍ୱିତୀୟ କାର୍ଡ଼ଫିସେସ୍ ଯିଏ ହେଉଛି କୁଷାଣ ବଂଶର କୁଷାଣ ସମ୍ରାଟ କନିଷ୍କ କନିଷ୍କ କୁଷାଣ ରାଜବଂଶର ତୃତୀୟ ଓ ସର୍ବଶ୍ରେଷ୍ଠ ରାଜା ଥିଲେ ସବୁଠୁ ଭଲ ସେ ଅଠସ୍ତରୀ ଖ୍ରୀଷ୍ଟାବ୍ଦରେ ସିଂହାସନ ଆରୋହଣ କରି ଏହି ବର୍ଷଠାରୁ ଶତାବ୍ଦ ଗଣନା କଲେ ରାଜ୍ୟ ଜୟ কনিসক সিংহাসন তাৰ ৰাজ্য আফগানিস্তান সিন্ধু প্ৰদেশ পঞ্জাৱ বহুত জড়িত ক' কলে মাচালে অশ্ব ঘগ দ্বাৰা প্ৰভাৱিত হৈ কনিষ্ক বৌদ্ধ ধৰ্ম গ্ৰহণ কলে ইম্পটেণ্ট পইণ্ট আছিলে কনিষ্ক কেমিতি বৌদ্ধ ধৰ্ম গ্ৰহণ কলে না অশ্ব ঘগ দ্বাৰা প্ৰভাৱিত হৈ কি তৰ গুৰুভাৱে গ্ৰহণ কলে কণ হ'ল ন গোটেই সন্মিলনী কলাগ বৌদ্ধ মানে পণ্ডিত ମାନେ ବୌଦ୍ଧ ଗ୍ରନ୍ଥ ଗୁଡ଼ିକୁ ଅନୁଧ୍ୟାନ କରି ସେ ସମ୍ମିଳନୀରେ ବ୍ୟାଖ୍ୟା କଲେ ସେ ବାଖ୍ୟା ଗୁଡ଼ିକ ନାଁ କ'ଣ ନା ମହାଭିସାବା ମହାବିଭାଷା କୁହାଯାଏ ସେ ବାଖ୍ୟା ହେଉଛି କ'ଣ କରିବେ ନା କି ଟିକିଏ ଟିକିଏ ପଢ଼ି ପକାଇବେ କନିଷ୍କ ତେଇଶ ବର୍ଷ ରାଜତ୍ଵ କଲେ ଏହା ସମୟରେ କୁଷାଣର ସାମ୍ରାଜ୍ୟ ବହୁତ ଉନ୍ନତ ହେଲା ଟିକିଏ ଟିକିଏ ପଢ଼ିନ ଯିବେ ତା'ପରେ ତାଙ୍କ ଉତ୍ତରାଧୀମାନେ କ'ଣ କଲେ ନାଉ ଆସିପାରିଲେ ନାହିଁ ତା ପର ସମୟରେ କ'ଣ ହେଲା না সাত বাহান সাত বাহান সাম্রাজ্যর রাজধানী নাম লা প্রতান সাত বাহান সাম্রাজ্যর প্রতিষ্ঠা হল তাপরে তারধানী কি সে না তার না প্রতিষ্ঠান বর্তমান এ মহারাষ্ট্রর পৈঠান নামে পরিচিত সেই যে প্রতানটা না মহারাষ্ট্রর পৈঠান পুরাণরে সাত বাহান কু আধ্র কুহযাই ইম্পর্ট্যাট পয়েন্ট পুরাণের সাত বাহন রাজা মানুষ কোণ আন্ধ্র ଏମାନେ କ'ଣ କରିଥିଲେ ନା ତାଙ୍କ ପରେ ବଂଶର ତୃତୀୟ ରାଜା ସାତକର୍ଣ୍ଣୀ ମାଳବ ଜୟ କରି ଏକ ବିଜୟ ସ୍ମାରକୀ ଅଶମେଧ ଯଜ୍ଞ କଲେ ଘୋଡ଼ା ପଠେଇଥିଲେ ଏଇଟା କ'ଣ ଟିକେ ପଢ଼ି ପକାଇବେ ଦ୍ୱିତୀୟ ଶତାବ୍ଦୀରେ ପ୍ରଥମ ଭାଗରେ ଗୌତମୀ ପୁତ୍ର ସାତକର୍ଣ୍ଣୀ ଦ୍ୱିତୀୟ ଶତକର୍ଣ୍ଣୀ ସାତବାହନ ବଂଶର ଯଶଖ୍ୟାତି ବଢ଼ାଇଲେ ତାକୁ ଟିକେ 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 ପଢ଼ିବେ କ'ଣ ହେଇଛି ତାପରେ ଆସିଲା ଖାରବେଳ ଖ୍ରୀଷ୍ଟପୂର୍ବ ପ୍ରଥମ ଶତାବ୍ଦୀରେ କଳିଙ୍ଗରେ ଏକ ମହାନ ରାଜବଂଶର ଉତ୍ଥାନ ଘଟିଲା ଏହି ରାଜବଂଶରେ ମହାମେଘବାହନ ନାମରେ ପରିଚିତ ଇଏ ଗୋଟିଏ ଇମ୍ପୋର୍ଟାଣ୍ଟ ଯାହାକୁ କ'ଣ କୁହାଯାଉଛି ମହାମେଘବାହନ ବଂଶ ଯେଉଁଟାକି ଖାରବେଳ ରାଜାଙ୍କ ସମୟ କଥା ସେମାନଙ୍କ ପୂର୍ବପୁରୁଷମାନେ ଚେଦୀ ବଂଶର ଥିଲେ ବୋଲି ବିଶ୍ୱାସ କରାଯାଏ ଏହି ରାଜବଂଶର ସର୍ବଶ୍ରେଷ୍ଠ ରାଜା ହେଲେ କି ମହାମେଘ ବେହନ ଐର ଖାରବେଳ ଯାହାକୁ କୁହାଯାଏ ସେ କଳିଙ୍ଗକୁ ଏକ ଶକ୍ତିଶାଳୀ ରାଜ୍ୟରେ ପରିଣତ କରିଥିଲେ ସାରା ଭାରତରେ କଳିଙ୍ଗର କ'ଣ ଗୌରବ ବୃଦ୍ଧି ପାଇଲା খাৰ বে হ'ব মহেঘ বাহন বংশৰ তৃতিয় ৰাজা ইম্পৰ্টেণ্ট পইণ্ট তৃতীয় ৰাজা কি না খাৰ বেল মহা মেঘ বাহানৰ খাৰ বেলেগ কয় পিছৰ মৃত্যু পৰে শাসন ভাৰ গ্ৰহণ কল বেু তয় পোন্ধৰ বৰ্ষ খাৰ বেয়াত্ৰ পৰ বৰ্ষ বয়সৰে শাসন গ্ৰহণ কলে ভূৱনেশ্বৰৰ উদয়গিৰি পাহাৰৰ যি হাতীগুম্ফাৰে তৰ কণ তেৰ বৰ্ষৰ ৰাজত্ব কাহণী লেখা হৈছিল এব ক' কলে খাৰবে শাসনৰ প্ৰথম বৰ্ষেৰে বায়াৰে ভাঙি যায় ৰাজধানী কলিংগ নগৰীৰ তোৰণ প্ৰাচীৰ ইত্যাদি পুনৰ নিৰ্ণ কলে কলিং নগৰীক পুনৰ নিৰ্ণ কলে তাৰ কণ শীতল জল পুষ্কৰিণী উদ্যানৰ পুনৰ নিৰ্ধাৰণ কলে সি কে জয় কৰি খালি দেখি পকাই যিবাৰবেকৰ শাসন মৌৰ্য শাসন অমলৰ কেতে ৰাজকৰ্মাৰী পদ খাৰবেল সময়ত প্ৰচলিত হ'লে সেই মৌৰ্য সমাজ কৰিলে নেকি মানে প্ৰশংসা কৰিলে ভাল পাওঁ তুসৰণ কৰিলে মৌৰ্য শাসনৰ মহমাত্ৰহমদ কুাগ মৌৰ্য শাসনৰ যি মহাত্ৰ ছিলে ক'ত কোৱা হ'ব মহদ কোৱাগলা ଖାରବେଳ ଜଣେ ଦକ୍ଷ ଶାସକ ଥିଲେ ପ୍ରଜାହିତକାରୀ କାମ କରୁଥିଲେ କ'ଣ କରୁଥିଲେ ଆହୁରି ବହୁତ କରୁଛନ୍ତି ଖାରବେଳ ଜୈନ ଧର୍ମ ଗ୍ରହଣ କରିଥିଲେ ଭେରି ଭେରି ଇମ୍ପୋର୍ଟାଣ୍ଟ ଅଶୋକ ବୌଦ୍ଧ ଧର୍ମ କିନ୍ତୁ ଖାରବେଳ ହେଉଛନ୍ତି ଜୈନ୍ୟ ଧର୍ମ ଦକ୍ଷିଣ ଭାରତରେ ଯେଉଁ ସମୟରେ ताम कवि ओ पण्डित म सभार अनेक गुड उत्कृष्ट कविता रचना कले सङ्गम सही समयको सङ्गम जुग कुरा पांड्य चोल चेर राजा म पृष्ठपोषकतार विशिष्ट कवि पंडित पण्डित रचना गरा ए इम्पोर्टान्ट नै ता संगम साहित्य संगम साहित्य जुगर तामल साहित्य र बिकास घटिला शता उत्कृष्ट कवि ए संगम रचना कले यही छडा युग को তোলকা পিঅম বুলি কোৱা যায় সংগম সাহিত্য যুগক কণ কৈছে ন তোলকা পিঅম বুলি কোৱা যায় এই কবিতা গুড়িক আঠ ভাগৰ বিভক্ত হৈ কণ কোৱা যায় সংগম যুগক তামিল শব্দৰে সুবৰ্ণ যুগ কোৱা যায় এইটো গোটেই ইম্পৰ্টান্ট সংগম যুগ ক' কোৱা যায় তামিল যুগ কোৱা যায় খালি ইম্পৰ্টান্ট গুড়া ক' কৰিব মেনচন কৰি কৰি চালে নেক্সট কু যা নেক্সট আসলে কোণ না কুষাণ মানত্ব পরে ভারতের রাজনৈতিক অস্থিরতা দেখা গলা লোক লোক মানুষ যুদ্ধ হল এতগুড়ি ছোট ছোট রাজ্যের বিভক্ত হয়েগল কিন্তু গুপ্ত মানে এক বিশা ও শক্তিশালী রামাজ্য প্রতিষ্ঠা করে কি সে না গুপ্ত সে বংশর প্রথম দুই রাজা শ্রীগুপ্ত ও ঘটৎকোচ গুপ্ত অধস্তন রাজা লেজ নিজ ভিতরে কো বা কুটি হয়ে কাম করলে সে উপাধি লা কোণ না মহারাজ সেই প্ৰথম চন্দ্ৰগুপ্ত বিষয়ে পঢ়িবা চন্দ্ৰগুপ্ত খ্ৰীষ্ট খ্ৰীষ্টাব্দ তিনিশ কোডিৰে সিংহাসন আৰহণ কলে এই বৰ্ষ ভাৰতৰে গুপ্তাব্দ আৰম্ভ হ'ল গুপ্ত যুগৰ কোন আৰ গুপ্ত বংশৰ সেই লিছবি বংশৰ ৰাজকুমাৰী কুমাৰ দেৱীক বিবাহ কৰিলে এটা ইম্পৰ্টান্ট পইণ্ট প্ৰথম চন্দ্ৰগুপ্ত কাহ কলে ৰাজকুমাৰী কুমাৰী দেৱীক বিবাহ কৰিলে উত্তৰ ভাৰতৰ তৰ প্ৰ বৃদ্ধি পাই ତାଙ୍କର ରାଜ୍ୟ ବିହାର ବଙ୍ଗଳା ପାଖରେ ହେଲା ସେ ମୃଦାର ପ୍ରଚଳନ କଲେ ତା'ପରେ ହେଲା ସମୁଦ୍ରଗୁପ୍ତ ଭେରି ଭେରି ଇମ୍ପୋର୍ଟାଣ୍ଟ ଏ ଟିକେ ଇମ୍ପୋର୍ଟାଣ୍ଟ ପର୍ସନ୍ ପ୍ରଥମ ଚନ୍ଦ୍ରଗୁପ୍ତଙ୍କ ପରେ ତାଙ୍କର ସୁଯୋଗ୍ୟ ପୁତ୍ର ସମୁଦ୍ରଗୁପ୍ତ ଏଇ ପ୍ରଥମ ଚନ୍ଦ୍ରଗୁପ୍ତଙ୍କର ପୁଅ ହେଉଛନ୍ତି ସମୁଦ୍ରଗୁପ୍ତ ସେ ସିଂହାସନ ଆରୋହଣ କଲେ ଆହ୍ଲାବାଦର ସ୍ତମ୍ଭ ଲେଖରୁ ତାଙ୍କର କୃତିତ୍ୱ ବିଷୟରେ ଜଣାପଡ଼େ ଇମ୍ପୋର୍ଟାଣ୍ଟ ପଏଣ୍ଟ ସମୁଦ୍ରଗୁପ୍ତଙ୍କର ଯେଉଁ ତାଙ୍କର ଯେଉଁ ଶାସନ ଶୈଳୀ ବା ଶାସନ ସମୟ କେଉଁଠୁ ଜଣାପଡ଼େ ତାଙ୍କର ଲେଖା ସବୁ ହେଇଛି ସ୍ତମ୍ଭ ଲେଖରୁ ଜଣାପଡ଼ୁଛି ଯେଉଁଟା ଆହ୍ଲାବାଦରେ ଅଛି ତାଙ୍କର ମନ୍ତ୍ରୀ ହରିସେଣ ରଚନା କରିଥିଲେ ଏସବୁ କିଏ ରଚନା କରିଥିଲେ ନା ତାଙ୍କର ମନ୍ତ୍ରୀ ହେଉଛନ୍ତି ହରିସେଣ ହରିସେଣ ଏଇ ଯେଉଁ ସ୍ତମ୍ଭ ଲେଖରେ ସମୁଦ୍ରଗୁପ୍ତଙ୍କର ଯଶ ଗାନ କରିଥିବାରୁ ଏହାକୁ ପ୍ରଶସ୍ତି ବୋଲି କୁହାଯାଏ ଇଏ ବି ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ ପ୍ରଶସ୍ତି କାହାକୁ କୁହାଯାଏ ନା ଆହ୍ଲାବାଦର ସ୍ତମ୍ଭ ଲେଖରେ ସମୁଦ୍ରଗୁପ୍ତଙ୍କର ଯେଉଁ ଲେଖା ଥିଲା ତାକୁ କୁହାଯାଏ ପ୍ରଶସ୍ତି ଏହାକୁ ରଚନା କରିଥିଲେ କିଏ ସେ ତାଙ୍କର ମନ୍ତ୍ରୀ ହେଉଛନ୍ତି ହରିସେନ ନେକ୍ସଟକୁ ଯିବା ଅଶୋକଙ୍କର ଏକ ଅନୁଶାସନ ମଧ୍ୟ ଏହି ସ୍ତମ୍ଭ ଲେଖିରେ ଲିପିବଦ୍ଧ ହୋଇକି ଅଛି ଏଇଟା ହେଉଛି କ'ଣ ଗୁପ୍ତ ସାମ୍ରାଜ୍ୟ ଗୁପ୍ତମାନେ କ'ଣ କରିଥିଲେ ନଅ ଜଣ ରାଜାଙ୍କୁ ପରାସ୍ତ କରି ନିଜର ରାଜ୍ୟ ସହିତ ମିଶାଇଥିଲେ ନେକ୍ସଟକୁ ଯିବା ଯେଉଁଟା ଇମ୍ପୋର୍ଟାଣ୍ଟ ଆମେ କ'ଣ କରିବା ନା ଟିକିଏ ଟିକିଏ ପଢ଼ିବା ସମୁଦ୍ରଗୁପ୍ତ କେବଳ ଜଣେ ରାଜ୍ୟ ଜୟ ବିର ନଥିଲେ ତାଙ୍କୁ କବିରାଜ ଉପାଧିରୁ ଜଣାପଡ଼େ ଯେ ସେ କବି ଥିଲେ ତାହେଲେ ସମୁଦ୍ରଗୁପ୍ତଙ୍କୁ କବିରାଜର ଆଖ୍ୟା ଦିଆହେଇଛି ଇଏ ଗୋଟିଏ ଇମ୍ପୋର୍ଟାଣ୍ଟ ପଏଣ୍ଟ ଓଡ଼ିଶା ହିଷ୍ଟ୍ରିର ବହୁତ ବହୁତ ଏମ୍ସି କୁ ଆସିବ ସଙ୍ଗୀତ ପ୍ରତି ତାଙ୍କର ଅନୁରାଗ ଥିଲା ବହୁତ ମାନେ କ'ଣ ପ୍ରିୟ ତାଙ୍କର ସମୁଦ୍ର ତା'ପରେ ଆଇଲା କ'ଣ ନା ଦ୍ୱିତୀୟ ଚନ୍ଦ୍ରଗୁପ୍ତ ସମୁଦ୍ରଗୁପ୍ତଙ୍କ ପରେ ତାଙ୍କର ଯୋଗ୍ୟ ପୁତ୍ର ଦ୍ୱିତୀୟ ଚନ୍ଦ୍ରଗୁପ୍ତ ସମ୍ରାଟ ହୋଇଥିଲେ ସମୁଦ୍ରଗୁପ୍ତ ତାଙ୍କର ଉତ୍ତରାଧିକାରୀ ଭାବେ ମନୋନୀତ କଲେ ସେ ବିକ୍ରମାଦିତୀୟ ଉପାଧିରେ ଭୂଷିତ ହେଲେ କିଏ ସେ ଦ୍ୱିତୀୟ ଚନ୍ଦ୍ରଗୁପ୍ତଙ୍କୁ ବିକ୍ରମାଦିତ୍ୟ ବୋଲି କୁହାଯାଏ ଇଏ ବି ଇମ୍ପୋର୍ଟାଣ୍ଟ ଭେରି ଭେରି ଇମ୍ପୋର୍ଟାଣ୍ଟ ଦାକ୍ଷିଣାର୍ଯ୍ୟର ଶକ୍ତିଶାଳୀ ବାକାତକ ରାଜବଂଶ ସହିତ ତାଙ୍କର ବୈବାହିକ ସମ୍ପର୍କ ଥିଲା ତାଙ୍କର କନ୍ୟା ପ୍ରଭାବତୀ ଗୁପ୍ତା ବାକାତକ ରାଜକୁମାର ରୁଦ୍ରଦେବଙ୍କ ସହିତ ବିବାହ କରିଥିଲେ ସେ ପଶ୍ଚିମରେ ଶକମାନଙ୍କ ବିରୋଧରେ ବିଜୟ ଅଭିଯାନ ଚଳାଇ ପଶ୍ଚିମରେ ମାଳବ ଓ ସୌରାଷ୍ଟ୍ର ଆକ୍ରମଣ କଲେ କିଏ ସେ ଏଇ ଯେଉଁ ସମୁଦ୍ରଗୁପ୍ତ ଏଇ ଦ୍ୱିତୀୟ ଚନ୍ଦ୍ରଗୁପ୍ତ ଯାହାଙ୍କୁ କ'ଣ କୁହା ହେଉଛି ଯାହାକୁ ବିକ୍ରମଜିତ କୁହାଗଲା ନେକ୍ସଟକୁ ଯିବା ଏବେ ଆଇଲା କ'ଣ ନା ଫାହିୟାନ୍ ଯେମିତି ପଢ଼ିଥିଲେ କ'ଣ ଆଗରୁ ସବୁ ପରିବକ ଆସୁଛନ୍ତି ସେମିତି କ'ଣ ପଡ଼ିଲା ନା ଫାହିୟାନ୍ ଜଣେ ବୌଦ୍ଧ ଧର୍ମ ଭାରତରେ ଜନ୍ମ ନେଇ କାଳକ୍ରମେ ଭାରତ ବାହାରେ ଥିବା ବିଭିନ୍ନ ଦେଶକୁ ପ୍ରଚାରିତ ହେଲା ଗୌତମ ବୁଝେ ତାଙ୍କର ବୌଦ୍ଧ ଧର୍ମକୁ ବଢ଼େଇ ଚାଲିଲେ ଚୀନ୍ ଜାପାନ ନେପାଳ ଶ୍ରୀଲଙ୍କା ପ୍ରଭୃତି ଦେଶମାନଙ୍କର ଏହି ଧର୍ମ ପ୍ରସାର ଲାଭ କରିଥିଲା ବୌଦ୍ଧ ଧର୍ମ ବିଷୟରେ ଅଧିକ ଜାଣିବା ପାଇଁ କିଏ ନା ପରିବ୍ରାଜକ ଭାରତ ଭ୍ରମଣ କଲେ ସେଥିମଧ୍ୟରୁ କିଏ ସେ ନା ଫାସିଆ ଅନ୍ୟତମ ବା କେହିକୁ କୁହନ୍ତି ଫାହିଆନ୍ ଫାଶିଆଁ ଭାରତ ଭ୍ରମଣ କାଳରେ ଦ୍ୱିତୀୟ ଚନ୍ଦ୍ରଗୁପ୍ତ କ'ଣ କଲେ ରାଜ କରୁଥିଲେ କେଉଁ ସମୟରେ କିଏ ସେ ଆସିଥିଲେ ପରିବ୍ରାଜକ ଏଟା ବି ଗୋଟିଏ ଏମ୍ସି କ୍ୟୁ ଫାଶିଆ ଦ୍ୱିତୀୟ ଚନ୍ଦ୍ରଗୁପ୍ତଙ୍କ ବା ବିକ୍ରମାଦିତ୍ୟଙ୍କ ସମୟରେ ଆସିଥିଲେ ସେ ଭାରତର ବିଭିନ୍ନ ସ୍ଥାନ ଭ୍ରମଣ କରି ଲୋକମାନଙ୍କର ସାମାଜିକ ଓ ଆର୍ଥିକ ବ୍ୟବସ୍ଥା ଓ ଧର୍ମ ସମାଜରେ ବିବରଣୀ ଦେଲେ ଫାଶିଆଙ୍କ ବିବରଣୀ ଜଣାପଡ଼େ ଯେ ସେ ଭାରତୀୟମାନେ ସେତେବେଳେ ଖୁସିରେ ଥିଲେ ସେମାନଙ୍କ ସ୍ଥାନକୁ ଅବାଧରେ ଯାତ୍ରା କରାଯାଇପାରୁଥିଲା ଲୋକମାନଙ୍କର ଆର୍ଥିକ ଅବସ୍ଥା ଭଲ ଥିଲା ଏଇଟା କ'ଣ ନା ଇମ୍ପୋର୍ଟାଣ୍ଟ ପଏଣ୍ଟ ଲେଖିଲେ ତା'ପରେ କ'ଣ ବୌଦ୍ଧ ଧର୍ମର ଅବନୀତି ହୋଇଗଲା ଆଉ ବ୍ରାହ୍ମଣ ଧର୍ମ ପୁଣି ଉଠିଲା নেক্সট কু যা ইম্পৰ্টান্ট গুড়া ডিছকচন কৰিব এব আছিল ক'নাশাৰ সাহিত্য গুপ্ত যুগৰ প্ৰসিদ্ধ কবি ও নাট্যকাৰ কালিদাস কািদাস উভয় নাটক কাৱ্য ৰচনা কৰক হ'ল অভিজ্ঞান শকুন্তলম পৰীক্ষাৰে পঢ়ি থান শকুন্ত কৰি কািদাস ৰচনা কৰিলে তাৰ অলগু হ'লে ক' না এইটাই পঢ়িদে ରଘୁବଂଶ ପ୍ରସିଦ୍ଧ ମେଘଦୂତ ହେଉଛି ବହୁତ ପ୍ରସିଦ୍ଧ କିଏ ସେ ନା କାଳିଦାସ ମେଘଦୂତ ରଚନା କରିଥିଲେ ସୁଦୂରକଙ୍କ ଦ୍ଵାରା ଲିଖିତ ମୃଛକ ଟିକମ ଏକ ସାମାଜିକ ନାଟକ ଥିଲା ସେହି ସମୟରେ ପଞ୍ଚତନ୍ତ୍ର ବିଷ୍ଣୁ ଶର୍ମାଙ୍କ ଦ୍ୱାରା ରଚିତ ହେଲା ଏହି ସମୟରେ ବିଷ୍ଣୁ ଶର୍ମା ପଞ୍ଚତନ୍ତ୍ର କାହାଣୀ ରଚନା କଲେ ଗୁପ୍ତ ଯୁଗରେ ଅମର ସିଂହ ଅମରକୋଷ ଅବିଧାନ ରଚନା କରିଥିଲେ ତାହେଲେ ଅମରକୋଷ ଅଭିଧାନ ଡିକ୍ସନାରୀଟାକୁ କି ରଚନା କଲେ ନା ଅମର ସିଂ ରଚନା କଲେ ନେକ୍ସଟକୁ ଯିବା ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ଡିସକସନ୍ କରିବା ତାପରେ ଆସିଲା କ'ଣ ନା ପଲ୍ଲବଂଶ ପଲ୍ଲବ ବଂଶ ଏକ ପ୍ରାଚୀନ ରାଜବଂଶ ପଲ୍ଲବଂଶମାନେ ତାମିଲନାଡ଼ୁର କାଞ୍ଚି ଅଞ୍ଚଳରେ ରାଜତ୍ୱ କରୁଥିଲେ ପରୀକ୍ଷାରେ ପଡ଼ିଯିବ କାଞ୍ଚିରେ କେଉଁ ରାଜା ଥିଲେ ନା ପଲ୍ଲବ ରାଜା ଥିଲେ ଏହି ବଂଶର ପ୍ରଥମ ରାଜା ସହ ବିଷ୍ଣୁ ତାଙ୍କ ରାଜା କିଏ ପ୍ରଥମ ସହ ବିଷ୍ଣୁ ଶତ୍ରୁମାନଙ୍କୁ ପରାସ୍ତ କରି କୃଷ୍ଣାନଦୀଠାରୁ କାବେରୀ ନଦୀ ପର୍ଯ୍ୟନ୍ତ ତାଙ୍କର ରାଜ୍ୟ ପ୍ରାପନ କରିଥିଲେ ତାପରେ ଆସିଲେ କିଏ ପ୍ରଥମ ମହେନ୍ଦ୍ର ବର୍ମନ ପଲ୍ଲବ ବଂଶର ପ୍ରଥମ ପରାକ୍ରମଶାଳୀ ରାଜା ହେଉଛନ୍ତି ପ୍ରଥମ ମହେନ୍ଦ୍ର ବର୍ମନ ତାଙ୍କର ରାଜତ୍ଵ ସମୟରେ ପଲ୍ଲବ ଓ ଚାଲୁକ୍ୟମାନଙ୍କର ଚାଲୁକ୍ୟମାନଙ୍କର मध्य शत्रुता आरम्भ कारकार कहाँ पल्लव आउ चालुक्य मध्य शत्रुता हैला जहा एक सह वर्षहरू अधिक चाहिँ तापर आसला कि प्रथम नरसिंह बर्मन एटा सर्वश्रेष्ठ राजापू बातापि कुरा भेरी भेरी इम्पोर्टान्ट बातापि कुरा कहाँको कुरा बा बातापी र विजयता कति प्रथम नरसिंह वर्मनको कु সে কে চালুক্য রাজা পুল কেশিনে যুদ্ধে পরাস্ত করে চালুক্য রাজধানী বাতাপি অধিক্রমণ কলে নরসিংহ বর্মন শ্রীলঙ্কা বিধে নৌসে পঠাইলে এটা বি গোটে ইম্পর্ট্যাট নেক্সট কু যা আছে না এবার আসলে কোণ চালুক্য রাজা মান দ্বিতীয় পুল কেশিন সর্বশ্রেষ্ঠ লে সেমধ্যে হয়েছি না সেই রাজা পুল কেশিনু দক্ষিণ পথ স্বামীরে ভূষণ করা হয়েছে କେଉଁଟାକୁ କେଉଁ ଆଖ୍ୟା ଦିଆଯାଇଛି କାହାକୁ ଏଇଟା ଇମ୍ପୋର୍ଟାଣ୍ଟ ଯଦି ଦରକାର ପି ଡ଼ିଏଫ୍ କ'ଣ କରି ମୁଁ ଟେଲିଗ୍ରାମରେ ଦେଇଦେବି ହିଷ୍ଟ୍ରି ଆରମ୍ଭ ହୋଇଛି ମାନେ ବହୁତ ଜିନିଷ ମନେ ରଖିବାର ଅଛି ନେକ୍ସଟକୁ ଯିବା ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ଏବେ ଆସିଲା ଆଉ ଗୋଟେ ରାଜା ହର୍ଷବର୍ଦ୍ଧନ ବଡ଼ ଭାଇ ରାଜ ରାଜ୍ୟବର୍ଦ୍ଧନଙ୍କ ମୃତ୍ୟୁ ପରେ ହର୍ଷବର୍ଦ୍ଧନ ସିଂହାରଣ କଲେ ଏଇ ସମୟରୁ ହର୍ଷାର୍ଦ୍ଧ ପ୍ରଚଳନ ହୁଏ ହର୍ଷବର୍ଦ୍ଧନଙ୍କ ବିଷୟରେ ଆମେ ରାଜକବି ବାଣ ଭଟ୍ଟଙ୍କ ଦ୍ଵାରା ରଚିତ ହର୍ଷ ଚରିତରୁ ଜଣାପଡ଼େ ହର୍ଷ ଚରିତ କିଏ ରଚନା କରିଛନ୍ତି ନା ବାଣ ଭଟ୍ଟ ରଚନା କରିଛନ୍ତି ନେକ୍ସଟକୁ ଯିବା ହର୍ଷବର୍ଦ୍ଧନ ଉତ୍ତର ଭାରତର ଅଧିକାଂଶ ଅଞ୍ଚଳ ନିଜ ସାମ୍ରାଜ୍ୟଭୁକ୍ତ କରିଥିଲେ ତେଣୁ ତାଙ୍କୁ ସକଳତର ପଥନାଥ ବୋଲି କୁହାଯାଉଥିଲା ଇମ୍ପୋର୍ଟାଣ୍ଟ ଭେରି ଭେରି ଇମ୍ପୋର୍ଟାଣ୍ଟ ସକଳତର ପଥନାଥ କାହାକୁ କୁହା ହେଉଛି ନା ହର୍ଷବର୍ଦ୍ଧନଙ୍କୁ କୁହା ହେଉଛି ଚାଳିଶ ବର୍ଷ ରାଜତ୍ୱ ପରେ ହର୍ଷବର୍ଦ୍ଧନ ଛଅଶହ ସତଚାଳିଶ ଖ୍ରୀଷ୍ଟାବ୍ଦରେ ପ୍ରାଣତ୍ୟାଗ କଲେ ଇମ୍ପୋର୍ଟାଣ୍ଟ କେଉଁ ଧର୍ମ ଗ୍ରହଣ କଲେ ଏମାନେ କ'ଣ ନା ହର୍ଷବର୍ଦ୍ଧନ ଉଭୟ ହିନ୍ଦୁ ଆଉ ବୌଦ୍ଧ ଧର୍ମରେ ବିଶ୍ୱାସ କରୁଥିଲେ ତାପରେ ଥିଲା କ'ଣ ଜୁଆଙ୍ଗଜା ଜୁଆଙ୍ଗଜାଙ୍ଗ ଭାରତରୁ ବୌଦ୍ଧ ଧର୍ମ ଗ୍ରନ୍ଥ ସଂଗ୍ରହ କରିବା ଓ ବୌଦ୍ଧ ଧର୍ମ ସଂଗ୍ରହରେ ଜ୍ଞାନ ଆହରଣ କରିବା ଉଦ୍ଦେଶ୍ୟରେ ଚୀନ୍ ପରିବ୍ରାଜକ ହୁଏଙ୍ଗ ସାଙ୍ଗ ବା ଜୁଏଙ୍ଗଜାଙ୍ଗ୍ ଇମ୍ପୋର୍ଟାଣ୍ଟ ଭେରି ଭେରି କେଉଁ ପରିବ୍ରାଜକ କେଉଁ ସମୟରେ ଆସିଛନ୍ତି ଜୁଏଙ୍ଗଜାଙ୍ଗ୍ ବା ହୁଏଙ୍ଗାଙ୍ଗ ଛଅଶହ ଅଣତିରିଶ ଖ୍ରୀଷ୍ଟାବ୍ଦରେ ସ୍ଥଳ ପଥରେ ଭାରତ ଆସିଲେ ଭାରତବର୍ଷର ବିଭିନ୍ନ ସ୍ଥାନ ଭ୍ରମଣ କରି ସିୟୁ କି ନାମକ ଗ୍ରନ୍ଥ ରଚନା କଲେ ତାହେଲେ ଚୀନ୍ ପରିବ୍ରାଜକ ହୁଏଙ୍ଗ ସାଙ୍ଗ କ'ଣ ରଚନା କଲେ ସି ୟୁ କି ରଚନା କଲେ ବା ସିୟୁ କି ରଚନା କରିଛନ୍ତି ହୁଏଙ୍ଗ ସାଙ୍ଗ ରଚନା କରିଛନ୍ତି ନେକ୍ସଟ ଜୁଏଙ୍ଗଜାଙ୍କ ବିଷୟରେ ବି ଜଣାପଡ଼େ ଯେ ତାଙ୍କର ଜୀବନ ସରଳ ଥିଲା ଅଧିକାଂଶ ଲୋକ ନିରାମିଷ ଖାଦ୍ୟ ଖାଉଥିଲେ ଲୋକଙ୍କ ଭାରତର ବର୍ଷରେ ବର୍ଣ୍ଣନା ହୋଇଛି ହର୍ଷଙ୍କ ସମୟରେ ନାଳନ୍ଦା ବିଶ୍ୱବିଦ୍ୟାଳୟ ଏକ ଶ୍ରେଷ୍ଠ ଏବଂ ସମ୍ମାନଜନକ ଶିକ୍ଷା କେନ୍ଦ୍ର ଥିଲା ଏଥିରେ ବି ମେନ୍ସନ୍ କରାହୋଇଛି କ'ଣ ହେଇଛି ନା ସେ ଦେଶରୁ ଦଶ ହଜାର ବିଦ୍ୟାର୍ଥୀ ଆସି ଅଧ୍ୟୟନ କରୁଥିଲେ ଏସବୁ କ'ଣ ନା ଜୁଏଙ୍ଗ ଜାଙ୍ଗ ରଚନା କରିକି ଯାଇଛନ୍ତି କି ହର୍ଷ ଏମିତି କରିଛନ୍ତି ସବୁ ନେକ୍ସଟ ହେଲା ଇସଲାମ ଧର୍ମର କ'ଣ ହେଲା ନା ଅଭ୍ୟୁଦୟ ହେଲା ମହମ୍ମଦ ପାଞ୍ଚଶହ ସତୁରି ଖ୍ରୀଷ୍ଟାବ୍ଦରେ ମକାରେ ଜନ୍ମଗ୍ରହଣ କଲେ ଯେଉଁମାନେ ମୁସଲମାନ ସେମାନେ ଭଲସେ ଜାଣିଥିବେ ମକା କୁସଂସ୍କାର ତାଙ୍କ ମନରୁ ସବୁବେଳେ ବିଚଳିତ କରୁଥିଲା ହୀରା ନାମକ ପର୍ବତରେ ଧ୍ୟାନ କରୁଥିବା ସମୟରେ ଭଗବାନ ଆଲାଙ୍କ ପ୍ରେରିତ ଦୂତ ଗାବ୍ରିଏଲଙ୍କ ବାଣୀ ତାଙ୍କୁ ଶୁଣାଗଲା ତାହେଲେ କିଏ ଶୁଣିଲେ ନା ଗାବ୍ରିଏଲ୍ଙ୍କ ବାଣୀ ଶୁଣିଲେ କିଏ ସେନା ମହମ୍ମଦ ଏହି ନୂତନ ଧର୍ମର ସାରାଂଶ ଥିଲା ଭଗବାନ ଏକ ଓ ଅଦିତୀୟ ସେ ହେଉଛନ୍ତି ଗୋଟିଏ ଆଉ ଅଦିତୀୟମାନେ ଆଉ ଦ୍ୱିତୀୟ ତାଙ୍କର ନାହିଁ আল্লাহ ভগৱান ত মহম্মদ ই হ'ব কাহাৰ বিশ্বাস ইছলাম বা মুছলমানক বিশ্বাস যোন মানে তৰ্মক গ্ৰহণ কৰে তেওঁক মুছলমান কোৱা গছলাম ধৰ্মৰ পৱিত্ৰ গ্ৰন্থ হ'ল কোৰান ই গোটেই ইম্পৰ্টান্ট কোৰন ধৰ্ম কোৰা গ্ৰন্থ কাহাৰ ইছলাম মানক ঐকসৰীয়াদকু মহদ বেছি গুৰুত্ব দিয়ে মানে ঐকসৰ মানে এক ঈশ্বৰকে বহুত ভাল পাওঁ ইসলাম ধর্ম বিষয়ে টিকিট টিকি কম্পর্টান থিলা কোন না ষষ্ঠ শ্রেণী ইতিহাস থিলা যদি ভিডিওটি ভাল লাগে লাইক করবে চ্যানেল সাবস্ক্রাইব করি এমিতি সবু 10th ক্লাস পর্যন্ত টিকে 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 ডিসকন করি যা ইম্পর্ট্যাট পয়েন্ট সব মেনসন করে চালবে টেগ্রাম জয়েন করতে পিডিএফ দি রিভিশন করানু যে জেনে স্ট্রি ফুল ফুল রহব থিঅৰি চৰিলাতে আমি এম চিকু কৰা কনফিডেন্স আছে থেংক ইউ